नमस्कार लर्नर्स पॉइंट को आपण मानंक स्वागत। आज वीडियो रे आमर आलोचनार विषय हूँ एनटीए यूजीसी नेट जो ओडिया पेपर रही है तार यूनिट टू संपर्क में जो थी आम चर्चा साहित्य ठूँ आरंभ कर मध्युगीय साहित्य पर्यंत देखी था तेज आलोचना आरंभ करने पूर्व आम पूर्व जो प्रथम यूनिट रही यूनिट वन जो थी कि भाषा परिवार और ध्वनि इत्यादि संपर्क रही विषय आमपाई से गुड़ाक संपर्क में आलोचना करी आपड़ोटी देखी ना से भिडटी निश्चय देखी परीक्षापी उपयोगी हे तेज यही आम आलोचना करवा आम चर्य साहित्य ठूँकि मध्युगीय साहित्य पर्यंत तो आलोचना शेष पर्यंत निश्चय देखु परीक्षापी आपणकर उपयोगी निश्चय होता पूर्व आमर एनटीए यूजीसी नेट्र पेपर वन आउ पेपर टू पर नुआ बैच आरंभ हो जून 2024 सेसन पर तो जदि आपण मैंने आग्रही था पूर्व मुझे ता संपर्क अपडेट दी तो आपण मैंने निश्चय से जॉइन करें डिस्क्रिप्शन में टेलीग्राम ग्रुप लिंक में जॉइन कर मत निश्चय जनातु तेज एम आम आलोचना आरंभ करवा तो ये आम प्रथम प्रश्न दी जाइए जो हरप्रसाद शास्त्री क्यों ठारू चर्य गीतिका गुड़िक संग्रह करते तो प्रथम कथा तो आम समस्त जानते महामहोपाध्याय हरप्रसाद शास्त्री होती यो चर्य गीतिका गुड़िक रही है तार आविष्कर्ता आखापाखि 1907 सी या संग्रह करते तेज देख यो 1907 रही या संपर्क में मतद्वित देखा पाइब तुम मैंने अलग अलग बहुत 1907, 1906, 1908 तो से समय को लेकिन डाउट रे पड़ा दरकार नहीं प्रश्न पाइबनी तो 1907 से कौन करना जो नेपाल किसीटा प्राचीन पोथीपत्र संग्रह समय बेले से 25 गीतिका संग्रह करते 25 गीतिका संबलित गोटे पोथी पाई जोटा को कि 1916 प्रायतः बंगीय साहित्य परिषद तरफ बौद्ध गान और दोहा नामक गोटे ग्रंथ से सी कौन करते ना प्रकाश कराइले तो सेमर कौन ना सरपा और कान्हुपा दोहाकोष सांगे डाकार नव सहित सी से गीतिका गुड़ाक प्रकाश कराइले आते कौन ना हजारे बछर पुराना बंगला भाषाय बौद्ध गान और दोहा बोलिका तो आम समस्त विषय जानते तो ये राइट आंसर तुम जाणी सारी जे नेपाल हूँ आम राइट आंसर हरप्रसाद शास्त्री नेपाल गीतिका गुड़िक संग्रह करते तेज परवर्त प्रश्न पे आश्चर्य चर्या चय केतेज सिद्धंकर पदावली रही तेज ये आश्चर्य चर्या जय रहा ये आमको 23 जन सिद्धंकर चर्या गीतिका गुड़ाक देखापी मिलता है बिले नेक्स्ट रहा किए अन्यतः राहुल भद्र भाव में परिचित तेज ये राहुल भद्र तुम मैंने बहुत थर ना शुनि पीले सांगे सरपाद सबरीपाद लुईपाद कान्हुपाद य समस्त संपर्क में शुनि तेज ये विभिन्न सिद्ध मान रही ये अन्य अन्य ना गुड़ाकचित होते तेज जदि तुम मैंने ये विषय में जाणिना हो सिद्ध मानकर जो परंपरा रही क्रम रही विभिन्न ग्रंथ में विभिन्न प्रकार दिखाई आउ अलग अलग नार व्यवहार कराई जदि तुमने से जिनसा जाणिना हाँ पूर्व मोर गोटे भिडियो अच्छी चैनल रे जोटा कि चर्या साहित्य संपर्क में दुईटा खंडे भिडियो अच्छी से आम विस्तृत भाव में आलोचना कर सिद्ध मान परंपरा संपर्क में सहीटा देखनी तुम मैंने निश्चय डाउट तुम क्लीयर हो तेज यही अन्यतः किए राहुल भद्र भाव परिचित ना सरहपाद जी रही सिद्ध तो सरहपाद अन्यतः राहुल भद्र भाव परिचित तेरे अन्यान्य गुड़ाए नाम रही जदि तुमने जाचे मत कमेंट बक्स निश्चय जनाओ परवर्त प्रश्न पे आश्चर्य चर्या चय लुईपाद केतोटी गीतिका रही तेज लुईपाद कथा आम समस्त जानते पे लुईपाद रचना कथा लुईपाद गीतिका कथा जदि कहते लुईपाद गीतिका आम के देखा पाई ना दुईट गीतिका देखापी तो आम रईट आंसर कौन ना दुईट गीतिका तेज से दुईटा गीतिका कौन आम समस्त जानते प्रथम नंबर गीतिका बा एक नंबर गीतिका जो रही हूँ आमर कौन ना काया तरु चर्या जोटा कि पट्टमंजरी रागर व्यवहार रचना ही आईटा हूँ लुईपाद प्रथम पुणी रही द्वितीय कौटा ना 29 नंबर जो गीतिकाटा रही तार ना हूँ सहज तत्व चर्या ये राग पट्टमंजरी रचना कराई आई दुईटा हूँ लुईपाद गीतिका तांगे आम समस्त जानते अभिशम विभंग इत्यादि कि ग्रंथ सी रचना करते पुणी लोही पाद गीतिका बोली गोटे संस्कृत ग्रंथर सीए रचना करते तिब्बती किंबदंती मानक अनुजाई जदि आम देखुं तेल लुईपाद होती किए ना आमर आदि सिद्ध बोली आम कहीपर तांगे आहरी गुड़ाए मतामत जमीक पाक्सान जानजोंग अनुजाई आम देखा जदि तेल लुईपा ओडियानर गोटे मत्स्यजीवी जातिर लोक थे आमको देखापी मिलता है आ प्रथम सी ओडियान राजा लेखक थे और सामंत शुभ ना परिचित थे शुणापी मिलता है तेज यह सब किंबदंतर विषय एथर तो प्रश्न आसबोनी खाली जाणी था परवर्ती प्रश्न रहा पे नौका चर्या
କାହାର ରଚନା। ତେବେ ଏଇ ଯେଉଁ ନୌକାଚର୍ଯ୍ୟା ଆମେ ଦେଖିଲେ, ଏଇ ନୌକାଚର୍ଯ୍ୟାର ରଚୟିତା କିଏ ପିଲେ ପ୍ରଥମରେ ସେଟା ଜାଣିନିଅ। ତ ନୌକାଚର୍ଯ୍ୟାର ରଚୟିତା ହେଉଛନ୍ତି ଆମର କିଏ ନା ସରହପାଦ। ତ ଏଇ ସରହପାଦଙ୍କର ରଚନା ହେଉଛି ନୌକାଚର୍ଯ୍ୟା। ଆମେ ସମସ୍ତେ ଜାଣିଛନ୍ତି ଯେଉଁ ଗୀତିକାମାନ ଆମେ ପାଇଥିଲେ ସେ ଭିତରେ ଆମକୁ ସରହପାଦଙ୍କର ଚାରିଟି ଗୀତିକା ଦେଖିବାକୁ ମିଳିଥିଲା। କେଉଁଟା ନା କବିତା ଗୀତିକା ନମ୍ବର 22, ଗୀତିକା ନମ୍ବର 32, ଗୀତିକା ନମ୍ବର 38 ଏବଂ 39 ହେଉଛି ତାଙ୍କର ରଚନା। ଏଇଟା ଆମେ ଜାଣିଛନ୍ତି। ତେବେ ସେ ଗୀତିକା ଗୁଡ଼ାକ କ'ଣ ନା 22 ନମ୍ବର ଯେଉଁ ଗୀତିକା ରହିଲା ଅଚିନ୍ତ୍ୟ ଧର୍ମ ଚର୍ଯ୍ୟା ନାଁରେ ସେ ପରିଚିତ। ସେମିତି ହିଁ ଦ୍ୱିତୀୟ ରହିଲା ମନଃ ଶିକ୍ଷା ଚର୍ଯ୍ୟା ନାଁରେ ପରିଚିତ। ତୃତୀୟଟା ତାଙ୍କର 38 ନମ୍ବର ଗୀତିକା ଯେଉଁଟାକି ନୌକା ଚର୍ଯ୍ୟା ନାଁରେ ପରିଚିତ, ଆଉ 39 ନମ୍ବର ଗୀତିକା ଯେଉଁଟାକି ଅବନୀତ ଚିତ୍ତ ଚର୍ଯ୍ୟା ନାଁରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, ଲୁଇପାଙ୍କର ଗୁରୁ କିଏ? ତ ଲୁଇପାଙ୍କ ଗୁରୁ କିଏ, ଏଇଟା ଆମେ ପ୍ରଶ୍ନ ବହୁତ ଥର ଦେଖିବାକୁ ପାଇଥାନ୍ତି। ତେବେ ଲୁଇପାଙ୍କର ଗୁରୁ ହେଉଛନ୍ତି ପିଲେ କିଏ ନା ସବରିପାଦ। ଆମେ ସମସ୍ତେ ଜାଣିଛନ୍ତି। ତ ସବରିପାଦଙ୍କ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତାହେଲେ ଏ ଯେଉଁ ରାହୁଲଙ୍କର ସୂଚୀ ଅନୁଯାୟୀ ଆମେ ଦେଖିଲେ ସରହଙ୍କର ତିନି ଜଣ ଶିଷ୍ୟ ଥିଲେ ବୋଲି କୁହାଯାଇଥାଏ। ଯିଏକି ହେଉଛନ୍ତି କିଏ କିଏ ନା ବୁଦ୍ଧଜ୍ଞାନ, ନାଗାର୍ଜୁନ ଆଉ ସବରିପା। ତ ଏଇ ଯେଉଁ ସବରିପା ସିଏ ହେଉଛନ୍ତି କିଏ ନା ଲୁଇପାଦଙ୍କର ଗୁରୁ ପିଲେ। ଆଉଥରେ କହୁଛି, ଏଇ ଗୁରୁ ପରମ୍ପରା ବିଭିନ୍ନ ଗ୍ରନ୍ଥ ଅନୁଯାୟୀ ଆମେ ଦେଖିବାକୁ ପାଇଥାନ୍ତି। ତ ସେଥିପାଇଁ କେହି ବି କନଫ୍ୟୁଜ୍ ହେବାର କୌଣସି କାରଣ ନାହିଁ। ଯଦି କେହି କନଫ୍ୟୁଜ୍ ହେଉଛ, ତାହେଲେ ସେ ଭିଡ଼ିଓଟା ଦେଖିନିଅ, ନିଶ୍ଚୟ ତୁମର ଡାଉଟ୍ କ୍ଲିୟର୍ ହୋଇଯିବ। ତେବେ ଏଇ ସବରିପା ଥିଲେ କିଏ ନା ଲୁଇପାଦଙ୍କର ଗୁରୁ। ଆଉ ପାକ୍ସାମ୍ ଜାଞ୍ଜଙ୍ଗ ଅନୁଯାୟୀ ଯଦି ଆମେ ଦେଖୁଛନ୍ତି, ତାହେଲେ ବଙ୍ଗଳାର ଯେଉଁ ସବର ଜାତିର ଲୋକ ଥିଲେ ଇଏ ସବରିପାଦ ବୋଲି ଆମେ କହିପାରିବା। ଆଉ ୟାଙ୍କର ଗୀତିକା କେତେଟା ରହିଥିଲା ଆମର ନା ଦୁଇଟି ଗୀତିକା ଆମେ ଦେଖିବାକୁ ପାଇଥିଲେ। ତ ସେ ଗୀତିକା ଭିତରେ କ'ଣ କ'ଣ ନା ଗୀତିକା ନମ୍ବର 28 ଯେଉଁଟା ରହିଥିଲା, ଯେଉଁଟାକି ସବରୀ ପ୍ରେମଚର୍ଯ୍ୟା ବୋଲିକା, ପୁଣି ଆଉ ଗୋଟେ ଦେଖିଥିଲେ ଆମର କ'ଣ ନା ଗୀତିକା ନମ୍ବର 50, ଯେଉଁଟାକି ହେଉଛି ମତ ସବର ମୃତ୍ୟୁଚର୍ଯ୍ୟା, ଯେଉଁଟାକି ରାମକ୍ରୀ ରାଗରେ ସେ ବ୍ୟବହାର କରିକି ରଚନା କରିଥିଲେ। ତା ସାଙ୍ଗରେ ସବରିପାଦଙ୍କ ସମ୍ପର୍କରେ ଆଉ ଗୋଟେ ଜିନିଷ ମନେ ରଖିଲେ, ସେ ବହୁତ ଗୁଡ଼ାଏ ଓଡ଼ିଆ ଶବ୍ଦର ବ୍ୟବହାର କରିଥିଲେ। ଆମେ ସମସ୍ତେ ଜାଣିଛନ୍ତି ଏଇ ଯେଉଁ ଚର୍ଯ୍ୟା ଗୀତିକା ଗୁଡ଼ାକ ହେଉଛି ଆମର କ'ଣ ନା ଓଡ଼ିଆ ଭାଷାର ପ୍ରାଚୀନତମ ନିଦର୍ଶନ ବୋଲି କହିଥାନ୍ତି ଆମେ। ଅନ୍ୟାନ୍ୟ ଭାଷାବିତ୍ମାନେ ମଧ୍ୟ ତାଙ୍କ ଭାଷାର ପ୍ରାଚୀନ ନିଦର୍ଶନ ବୋଲି କହିଥାନ୍ତି, କିନ୍ତୁ ଆମେ ଏତିକି ମାନିବା ଯେ ଓଡ଼ିଆ ଭାଷାର ପ୍ରାଚୀନତମ ନିଦର୍ଶନ। ତେବେ ଏଥିରେ ଉଚ୍ଚାଏ, ତହିଁ, ବସଇ, ପରାହୀଣ, ଗୁହାଳା, ଗୁହାରୀ, ତୋହରୀ, ଘରଣୀ, ମଉଳିଲା, ଗଣତ, ଲାଗିଲି, ହିଣ୍ଡୋଇ, ପାଡ଼ିଲା, ଛାଇଲି, ପୋହାଇଲି, ଖାଇ, ପୋହାଇ, ବିନ୍ଧହ, ତାପରେ ଗରୁଅ ରୋଷେ, ପଇସନ୍ତେ, ଲୋଡ଼ିବ, କଇସେ, ଏସବୁଗୁଡ଼ାକ ଆମର 28 ନମ୍ବର ଗୀତିକାରେ। ପୁଣି ରହିଲା ତୈଲାବାଡ଼ି, କୁରାଡ଼ି, ଜାଗନ୍ତେ, ଉପାଡ଼ି, ଛାଡ଼ୁ ଛାଡ଼ି, ତାପରେ ସେ, ମୋର, ବାଡ଼ିର, ଜହ୍ନେ, କଙ୍ଗୁଚିନା, ପାକେଲା, ମାତେଲା, ଗଡ଼ିଲା, ତହିଁ, କାନ୍ଦଇ, ମାରିଲା, ଫିଟିଲା, ଏସବୁଗୁଡ଼ାକ ସିଏ ବ୍ୟବହାର କରିଥିଲେ ପିଲେ ଓଡ଼ିଆ ଶବ୍ଦ ଭାବରେ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଆମର ପ୍ରଶ୍ନ ଆସିଛି ଯେ କାୟା ତରୁ ଚର୍ଯ୍ୟାଟି କାହାର ରଚନା। ତେବେ ଟିକେ ସମୟ ଆଗରୁ ଆମେ ଆଲୋଚନା କଲେ ଲୁଇପା ହେଉଛନ୍ତି ଏଇ କାୟା ତରୁ ଚର୍ଯ୍ୟାର ରଚୟିତା, ଆଉ ଏଇଟା ହେଉଛି ନମ୍ବର 1 ଗୀତିକା। ପରବର୍ତ୍ତୀ, ଆଳିଏ କାଳିଏ ବାଟ ରୁନ୍ଧେଲା, ତା ଦେଖି କାନୁ ବିମନ ହୋଇଲା, କେଉଁ ଚର୍ଯ୍ୟାରୁ ଗୃହୀତ ବୋଲି ପ୍ରଶ୍ନ ରହିଛି। ତେବେ ଆମ ପାଇଁ ଅପସନ୍ ଏଇଠି କ'ଣ ଦିଆହେଇଛି ଦେଖ, ମତ ମାତଙ୍ଗ ଚର୍ଯ୍ୟା, ଡୁମ୍ବି ଚର୍ଯ୍ୟା, ରାଜହଂସ ଚର୍ଯ୍ୟା, ପୁଣି ବାଟ ଓଗାଳ ଚର୍ଯ୍ୟା। ତେବେ ଏଇଟା ହେଉଛି ଆମର ପିଲେ କେଉଁଥିରୁ ନା ବାଟ ଓଗାଳ ଚର୍ଯ୍ୟାରୁ ନିଆଯାଇଛି। ସେମିତି ହିଁ ପରବର୍ତ୍ତୀ ପ୍ରଶ୍ନ, ମହାସିଦ୍ଧାଚାର୍ଯ୍ୟ ଭାବରେ କିଏ ପରିଚିତ? ତ ମହାସିଦ୍ଧାଚାର୍ଯ୍ୟ ଭାବରେ ଆମର ପରିଚିତ କିଏ ନା ସବରିପାଦ ପରିଚିତ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଆମର ନୌକା ଚର୍ଯ୍ୟାଟି କାହାର? ତ ଏଇ କ୍ୱେଶ୍ଚିନ୍ଟା ଟିକେ ରିପିଟ୍ ହେଇଯାଇଛି। ତ ନୌକାଚର୍ଯ୍ୟା ଆମେ ସମସ୍ତେ ଜାଣିଛନ୍ତି ସରହପାଦଙ୍କର ରଚନା। ପରବର୍ତ୍ତୀ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟସ୍ତ ସର୍ବାଧିକ ଗୀତିକାର ରଚୟିତା କିଏ? ତ ଆମେ ସମସ୍ତେ ଜାଣିଛନ୍ତି ପିଲେ ଏଇ ଯେଉଁ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ରହିଛି, ସେଥିରେ ବହୁତ ସିଦ୍ଧଙ୍କର ଗୀତିକା ରହିଛି। ତେବେ ସର୍ବାଧିକ ଗୀତିକାର ରଚୟିତା ହେଉଛନ୍ତି ପିଲେ କିଏ ନା କାହ୍ନୁପା। ତ କାହ୍ନୁପାଙ୍କର ରଚିତ ଗୀତିକାର ସଂଖ୍ୟା କେତେ ପିଲେ ନା ସେଇ କାହ୍ନୁପାଦଙ୍କର ରଚନା ଯଦି ଆମେ ଦେଖୁଛନ୍ତି 13, କିଛି କିଛି ଜାଗା ତ ଆମେ 12 ଦେଖିବା ପାଇଁ ପାଇବ। ତ ଏଇ ଜିନିଷଟା କିଛି ମ୍ୟାଟର କରେନି, ବାସ୍ ଏତିକି ମନେ ରଖ ଯେ କାହ୍ନୁପାଦ ହେଉଛନ୍ତି ସର୍ବାଧିକ ଗୀତିକାର ରଚୟିତା। ତାପରେ ଯଦି ଆମେ ଦେଖୁଛନ୍ତି, ତାହେଲେ ଆମର ଆର୍ଯ୍ୟଦେବଙ୍କର ରହିଛି ଗୋଟିଏ ଗୀତିକା, କଙ୍କଣପାଦଙ୍କର ରହିଛି ଗୋଟିଏ ଗୀତିକା, କମ୍ବଳାମ୍ବରଙ୍କର ରହିଛି ଗୋଟିଏ ଗୀତିକା, କୁକୁରୀପାଦଙ୍କର ରହିଛି 3, ପୁଣି ଗୁଣ୍ଡୁରୀପାଦଙ୍କର ରହିଛି ଗୋଟିଏ, ଚାଟଳପାଦଙ୍କର ଗୋଟିଏ, ଜୟନନ୍ଦୀ, ଡୁମ୍ବିପାଦ, ଟେଣ୍ଟଣପାଦ, ତନ୍ତ୍ରୀପାଦ, ତାଡ଼କାପାଦ, ଦାରିକପାଦ, ଏଇ ସମସ୍ତଙ୍କର ଗୋଟିଏ ଗୋଟିଏ ରହିଛି। ସେମିତି ଆହୁରି ଯଦି ଆମେ ଦେଖୁଛନ୍ତି, ଲୁଇପାଦଙ୍କର 2 ଗୀତିକା, ସବରିପାଦଙ୍କର 2 ଗୀତିକା, ଶାନ୍ତିପାଦଙ୍କର 2 ଗୀତିକା, ଆଉ ସରହପାଦଙ୍କର 4 ଗୀତିକା ଆମେ ଦେଖିବାକୁ ପାଇଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟା ଗୀତିକାରେ ସର୍ବାଧିକ ବ୍ୟବହୃତ ରାଗ
କେଉଁଠି। ତ ଆମେ ଏବେ ତମମାନଙ୍କୁ ଗୀତିକାର ନାଁ ଗୁଡ଼ାକ କହିଲା ବେଳକୁ ମୁଁ ବହୁତ ଗୁଡ଼ାଏ କହିଥିଲି ରାଗ ସମ୍ପର୍କରେ। ତ ଏଇଠି ମନେ ରଖ ଯେ ଆମର ଯେଉଁ ପଟ୍ଟମଞ୍ଜରୀ ରାଗ ରହିଲା, ଇଏ ହେଉଛି ଆମର ଚର୍ଯ୍ୟାମାନଙ୍କର ବ୍ୟବହୃତ ସର୍ବାଧିକ ବ୍ୟବହୃତ ରାଗ ଇଏ। ପରବର୍ତ୍ତୀ ପ୍ରଶ୍ନ, ରାଜା ବିକ୍ରମାଦିତ୍ୟ କେଉଁ ବ୍ରତ କଥାର ଚରିତ୍ର? ତେବେ ଏଇଠି ଆମେ ବ୍ରତ କଥାମାନଙ୍କ ସମ୍ପର୍କରେ ଯଦି ଦେଖୁଛନ୍ତି, ତ ପ୍ରଥମରେ ଅପସନ୍ ଦିଆହେଇଛି ଆମକୁ କେଦାର ବ୍ରତ, ସୋମନାଥ ବ୍ରତ, କୁକୁଟି ବ୍ରତ, ପୁଣି ସଙ୍କଟ ଚୌଠୀ, ଏଇ ବ୍ରତମାନଙ୍କ ସମ୍ପର୍କରେ ଦିଆହେଇଛି। ତେବେ ଏଇ ଯେଉଁ ରାଜା ବିକ୍ରମାଦିତ୍ୟ ରହିଲେ, ସେ ହେଉଛନ୍ତି ଆମର କେଉଁଥିରୁ ନା ସୋମନାଥ ବ୍ରତର ଚରିତ୍ର ବୋଲି ଆମେ ଜାଣିଛନ୍ତି। ତେବେ ପୂର୍ବରୁ ମଧ୍ୟ ପିଲେ ଏଇ ବ୍ରତ କଥାମାନଙ୍କରୁ ବହୁତ ଥର ପ୍ରଶ୍ନ ଆସିଛି, ଆମେ ସମସ୍ତେ ଜାଣିଛନ୍ତି। ତ ବ୍ରତ କଥାମାନଙ୍କ କଥା ଯଦି ଆମେ ଦେଖୁଛନ୍ତି, ଏଇ ସୋମନାଥ ବ୍ରତ ଖାସ କରିକି ବହୁତ ଥର ପ୍ରଶ୍ନ ଆସେ, ଯେମିତିକି ପୂର୍ବରୁ ଥରେ ପ୍ରଶ୍ନ ଥିଲା ଯେ କାପୁଡ଼ିଆ ପ୍ରସଙ୍ଗ କେଉଁଥିରେ ଦିଆଯାଇଛି। ତ ଏଇ ଯେଉଁ ସୋମନାଥ ବ୍ରତ ରହିଥିଲା, ଏଥିରେ ହିଁ କାପୁଡ଼ିଆ ପ୍ରସଙ୍ଗ ଦିଆହେଇଛି ପିଲେ। ତ ଏହାର ବିଷୟ ଯଦି ଆମେ ପୂରାପୂରି ଦେଖୁଛନ୍ତି, ତାହେଲେ ମାଳବଦେଶ୍ୱର କଥା କୁହାହେଉଛି। ମାଳବଦେଶ୍ୱର ରାଜା ଯିଏକି ବୀର ବିକ୍ରମାଦିତ୍ୟ, ସେ ଲୁଗା ବେପାରୀ ଶିବଭକ୍ତ ଯେଉଁ କାପୁଡ଼ିମାନଙ୍କ ରହିଲେ, ଆହୁରି ମନେ ରଖ 60 କାପୁଡ଼ି। ତ ଏଇ ଯେଉଁ 60 କାପୁଡ଼ିମାନଙ୍କଠୁ ସୋମନାଥ ବ୍ରତର ବିଧି ଆଉ ମହାତ୍ମ୍ୟ ଶୁଣିଲେ, ଶୁଣିଲା ମଧ୍ୟ ସେ କ'ଣ କଲେ ନା ବ୍ରତ ନ କରିକି ଅବମାନନା କଲେ, ଫଳରେ ସେ କୁଷ୍ଠରୋଗ ଭୋଗ କଲେ ଆଉ ପରିବାର ପୁଣି ବହୁ ଭାବରେ ନିର୍ଯାତିତ ହେଲେ। ଶେଷରେ ସୋମନାଥଙ୍କ ପ୍ରସାଦରୁ ସେ କୁଷ୍ଠରୋଗ ଆରୋଗ୍ୟ ଲାଭ କଲେ, ତା ସାଙ୍ଗରେ ପୁଣି ରାଜ୍ୟଭୋଗ କଲେ। ତେବେ ପରବର୍ତ୍ତୀ ପ୍ରଶ୍ନ ପିଲେ, କେଦାର ବ୍ରତ କେଉଁ ଦିନ ପାଳନ କରାଯାଏ? ଏଇ ବ୍ରତ କଥାମାନଙ୍କର ପ୍ରଶ୍ନ ଆସିଥାଏ, ତ ମନେ ରଖ ଏଇ ଯେଉଁ କେଦାର ବ୍ରତ ରହିଲା, ଇଏ କେଉଁ ଦିନ ପାଳନ କରାଯାଏ ନା କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇ କେଦାର ବ୍ରତର ପାଳନ କରାଯାଇଥାଏ। ଆଉ ଏଥିରେ ଆମକୁ ଦେଖିବାକୁ ମିଳେ ସତ୍ୟଯୁଗର କଥା। ବିଷୟ ଯଦି ଆମେ ଦେଖୁଛନ୍ତି, ତାହେଲେ ଅପ୍ସରୀଙ୍କଠୁ ଏଇ ବ୍ରତର ଡୋରି ପାଇକି ଚକୁଳି ପଣ୍ଡାର ଦୁଇ ଝିଅ କ'ଣ କରିଥିଲେ ନା ଏଇ ବ୍ରତ ପାଳନ କରିଛନ୍ତି। ପରବର୍ତ୍ତୀ ସମୟରେ ନିଶ୍ୱ ହେଇକି ବି ଏଇ ବ୍ରତ କାରଣରୁ ବଡ଼ ଝିଅ ରାଜାଙ୍କ ପୁଅକୁ ଏବଂ ସାନ ଝିଅ ତାର ଯିଏ ସେ ମନ୍ତ୍ରୀଙ୍କ ପୁଅକୁ ସ୍ୱାମୀ ରୂପରେ ପାଇଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ପିଲେ, ରୁଦ୍ରସୁଧାନିଧିର ପ୍ରଥମ ସମ୍ପାଦନାର ପ୍ରୟାସ କିଏ କରିଥିଲେ? ତେବେ ଏଇ ରୁଦ୍ରସୁଧାନିଧି ଆମେ ଜାଣିଛନ୍ତି ଯେଉଁ ଆମର ଶୈବ ସାହିତ୍ୟ ଦିଆଯାଇଛି, ସେଇ ଅନ୍ତର୍ଗତ ଆସିଥାଏ। ତେବେ ରୁଦ୍ରସୁଧାନିଧି ସମ୍ପର୍କରେ ମଧ୍ୟ ବିସ୍ତୃତ ଆଲୋଚନା ଆମେ ପୂର୍ବରୁ କରିଛନ୍ତି, ଯଦି ତୁମମାନେ ସେଇ ଭିଡ଼ିଓ ଦେଖିନାହୋ ତାହେଲେ ନିଶ୍ଚୟ ଦେଖିନିଅ, ପରୀକ୍ଷାରେ କାମରେ ଆସିବ। ତେବେ ଏଇ ରୁଦ୍ରସୁଧାନିଧି ଯେଉଁ ରହିଲା, ଏହାର ପ୍ରଥମ ସମ୍ପାଦନା କିଏ କରିଛନ୍ତି ସେଇଟା ଆମକୁ ପ୍ରଶ୍ନ। ଅପସନ୍ରେ ଦିଆହେଇଛି ପିଲେ ବିଛନ୍ ଚରଣ ପଟ୍ଟନାୟକ, କରୁଣା କର୍କର, ଆର୍ତ୍ତବଲ୍ଲଭ ମହାନ୍ତି ଆଉ ସୁଧାକର ପଟ୍ଟନାୟକ। ତେବେ ଏହାର ପ୍ରଥମ ସମ୍ପାଦନାର ପ୍ରୟାସ ପିଲାମାନେ କରିଥିଲେ କିଏ ନା ଆର୍ତ୍ତବଲ୍ଲଭ ମହାନ୍ତି କରିଥିଲେ। ତେବେ ଏଇଠି ଦେଖ, ପ୍ରଥମ ସମ୍ପାଦନାର ପ୍ରୟାସ ଅର୍ଥ ତମେ ବୁଝିବନି ଯେ ପୁରାପୁରି ସେ କରିଥିଲେ। ଆର୍ତ୍ତବାବୁ କ'ଣ କରିଥିଲେ ନା ଏଇ ପୋଥିର କିଛି ଅଂଶ ନେଇକି ପ୍ରାଚୀନ ଗଦ୍ୟ ପଦାଦର୍ଶରେ ପ୍ରକାଶ କରାଇଥିଲେ। ଆକୁ ପ୍ରଥମରେ ସଂଗ୍ରହ କିଏ କରିଥିଲେ ନା 1936 ବେଳକୁ କୋଣାର୍କର ଯେଉଁ ଯିବା ରାସ୍ତାରେ ନିମାପଡ଼ା ଟୋଲ୍ରୁ ପଣ୍ଡିତଙ୍କଠୁ ଏଇ ପୋଥିଟି ପ୍ରଥମେ ପ୍ରାପ୍ତି କରିଥିଲେ ସିଏ। ପରବର୍ତ୍ତୀ ସେମାନେ କରୁଣାକର୍କର ପ୍ରାପ୍ତି କରିଥିଲେ। ପରବର୍ତ୍ତୀ ସମୟରେ ଆର୍ତ୍ତବାବୁ ଏଥିରୁ କିଛିଟା ସଂଗ୍ରହ କରିକି ପ୍ରାଚୀନ ଗଦ୍ୟ ପଦ୍ୟଦର୍ଶରେ ପ୍ରକାଶ କରାଇଥିଲେ। ତାପରେ ସେ ମାନେ ପାଖାପାଖି 297 ଧାଡ଼ିର ସଙ୍କଳନ ସେ ଏଥିରେ କରିଥିଲେ। ପରବର୍ତ୍ତୀ ସମୟର ଅନ୍ୟ ଗୋଟେ ପୋଥି ପାଇଥିଲେ ସମ୍ପାଦକ, ଏହାର ପୂର୍ଣ୍ଣାଙ୍ଗ ସମ୍ପାଦକ କଟକ ଜିଲ୍ଲାର ରୋଦନାପୁର ଶାସନରୁ, ଯେଉଁଟାକି 1944। ପରବର୍ତ୍ତୀ ସମୟରେ ପୂର୍ଣ୍ଣାଙ୍ଗ ସମ୍ପାଦନାର ପ୍ରଥମ ପ୍ରୟାସ କରିଥିଲେ ଆମର କିଏ ନା କରୁଣାକର କର। ଏତିକି ଜିନିଷ ମନେ ରଖ। ଆଉ ପରେ ପରେ ପ୍ରଥମ ମୁଦ୍ରଣ ଆର ହେଇଥିଲା ପିଲେ 1965, ଯେଉଁଟାକି ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ଆମର ମୁଦ୍ରିତ ହେଇଥିଲା। କ୍ୱେଶ୍ଚିନ୍ ଦେଖିବା ପିଲେ, ତ ନେକ୍ସଟ କ୍ୱେଶ୍ଚିନ୍ ରହିଲା ଆମର, କଳସ ଚତୁଷାର ଆବିଷ୍କର୍ତ୍ତା କିଏ? ତେବେ ଆମେ ସମସ୍ତେ ଜାଣିଛନ୍ତି କଳସ ଚତୁଷା ସମ୍ପର୍କରେ। ଏଇ କଳସ ଚତୁଷା ପ୍ରଥମରେ 1931 ଆବିଷ୍କୃତ ହୋଇଥିଲା। ଆଉ ୟାର ବିଷୟ ଯଦି ଆମେ ଦେଖୁଛନ୍ତି, ତାହେଲେ ଯେଉଁ ହିମାଳୟପୁରରେ ବାହାଘର ଦିନ କ'ଣ ହେଇଛି ନା ନଟରାଜ ଶିବ ମାୟାରେ ବୁଢ଼ାବେଶ ଧରିକି ଯାଇଛନ୍ତି, ଆଉ ସେଇ ବୁଢ଼ାବେଶ ଦେଖିକି ପାର୍ବତୀ ଆଉ ହିମାଳୟଙ୍କର ପତ୍ନୀ ବ୍ୟାକୁଳିତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ କି ମହାଦେବ ନିଜର ରୂପ ପ୍ରକାଶ ବା ସ୍ୱରୂପ ପ୍ରକାଶ କରିଛନ୍ତି, ତାପରେ ସମସ୍ତେ ବହୁତ ଆନନ୍ଦିତ ହେଇଛନ୍ତି। ତେବେ ଏଇଭଳିଆ ଗୋଟେ ବିଷୟ ନେଇକି ଆମର ଲେଖା ହେଇଥିଲା କଳସ ଚତୁଷା। ଆଉ ଆମେ ସମସ୍ତେ ଜାଣିଛନ୍ତି ଏଇଟା ଆଜି ପର୍ଯ୍ୟନ୍ତ ଯେଉଁ ଆବିଷ୍କୃତ ଚତୁଷାମାନଙ୍କ ଭିତରେ ପ୍ରାଚୀନତମ ଚତୁଷା ବୋଲି କୁହାଯାଇଛି। ତେବେ ଏଇ ଚତୁଷାର ଆବିଷ୍କର୍ତ୍ତା କିଏ ଥିଲେ? ତ ଆବିଷ୍କର୍ତ୍ତାଙ୍କ କଥା ଯଦି ଆମେ ଦେଖୁଛନ୍ତି ପିଲେ, ତାହେଲେ ଆମର ରାଇଟ୍ ଆନ୍ସର୍ ହେବ କିଏ ନା ପ୍ରଥମରେ ୟାକୁ ଆବିଷ୍କାର କରିଥିଲେ ଆମର ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ଏଇଟା ଆମେ ସମସ୍ତେ
जानते यार राइट आंसर। परवर्ती प्रश्न पिले शिशुवेद ग्रंथर रचयिता किए, तेज ये जो शिशुवेद कथा आम देखुंत शिशुवेद हूँ आम कौन ना नाथ साहित्य अंतर्गत ताहा तुम मैंने निश्चय जानी तेज गोटे द्वादश शताब्दी रचना है तेज यही शिशुवेदर रचयिता होती पिले किए ना गोरेखनाथ आम समस्त जानते। तो जो सारा महाभारत रही से सारा महाभारत वनपर्व रहा सभा पर्व रहा विराट पर्व रहा मध्य पर्व रहा तो से जो मध्य पर्व जो कामाख्या व्रत प्रसंग रही से सब गुड़ाक आमको ये शिशुवेदर उल्लेख देखापी मिली थाए आती कौन ना शिव शिशुवेदर जन्मदाता बोली उल्लेख रही आम देखापी पाई जिसमें समस्त जानते। तो यार राइट आंसर कौन ना गोरेखनाथ। परवर्ती प्रश्न रहा पे एक से हो दुई अलग विलग निरहू निरंतर सेहु अलग तेज यही पदटी कौन थी कहुई तो यहाँ आम पे ये शिशुवेदरे हिं कई ठीक अच्छे। आम समस्ते यहाँ जानती आमर प्रायतः मानते 25 श्लोक देखापी मिली थाए आ महाभारत कि जगार आपको शिशुमुना बेद बोली कहुई एटा तुम समस्त निश्चय जाच। आ जो शिशुमुना कथा कहुचा शिशुमुना नाड़ी को बुझाऊ कि आलोचक कही था पुणी ओडिया गद्य साहित्यर जो प्रथम प्रकाश जदि देखुंत यही शिशुवेदर आमको देखापी मिलता है। जदि आम उदाहरण देखा तेल एख कि श्लोक रही पुणी गद्य बर्तन रही जमीक प्रथम कहुचे एक से हो दुई अलग विलग निरहू निरंतर सेहु अलग शिशुमुना मध्य जे ज्युति प्रकाश उदयगिरी अशीगिरी पुण्यगिरी मेला ये कह श्लोक पुणी ताको गद्यरे कहुचे कौन दशगुरु बंदिले पाइबा स्वरूप विचार अचल शून्यटी से ये दुहिंकर रूप रेक नहीं चक्षु निरंजन शून्यगिनी वर्ण तीन ना ये वर्णना आमको देखा मिले गद्य गद्यरे। तो से ओडिया गद्य साहित्य प्रथम प्रकाश आमको ये देखापी मिले। तो नेक्स्ट क्वेश्चन या कि अच्छी पिले क्योंटी प्राचीन गद्यर स्वरूप देखापी मिली थाए तो राइट आंसर आम शिशुवेद। परवर्त प्रश्न शिशुवेदर श्लोक संख्या के समय आगे कहले 25 श्लोक को लेकिन लिखाई जाए तेज योगी मानकर जो द्वादश शाखा संपर्क आमको क्यों थी कहुचे। नेक्स्ट प्रश्न तेज ये जो योगी मान कथा कहुचे यार जो द्वादश शाखा कथा कहले आम से शाखा गुड़ाक संपर्क कौ थी कहुई पे ना आमर यो देखिले गोरेख गीता कथा से गोरेख गीतार आमको या संपर्क कहुई ओडिया गीता साहित्यर तृतीय निदर्शन भाव या स्वीकृति दे था गोरेखनाथ चरित्र साधना नाथधर्म तत्वर आलोचना यह सब एमको देखापी मिली थाए पुणी ब्रह्मानंद दास जीए सी यार रचना काल 1350 मसीहा निर्मित करे समयटा एत कंक्रीट नुह से मन रखा कि आवश्यक नहीं। तेबे मते तुम मानी मोर गोटे प्रश्न रहिबो जे ए जो गोरेख गीता रहिला यार रचयिता किए ताहा तुम मैंने मत कमेंट बॉक्स रे निश्चय जनइबो। तेबे परवर्ती प्रश्न रहिला पिले कोनो ना अष्टनाथंकर वंदना केउं ग्रंथरे रहिछि ऑप्शन दिया हैछि मत्स्येन्द्र गीता अमरकोश गीता शिशुवेद और गोरेख गीता। तेबे आमर राइट आंसर होछि पिले अमरकोश गीता ठीक अछि। तो ए जो अमरकोश गीता कथा देखुछन्ति आमे ये मध्य त्रयोदश शताब्दीर नाथधर्मी साहित्य बोली कहा जायथाय आ जो नवनाथंक कथा कहा जाय नाथ धर्म रे सेथि मध्यरु अष्टनाथंक वंदनर अंश एथिरे आमको देखापी मिले। पुणी या संपर्क आउ गोटे जिनस मन रख यह आदिनाथ नाँ से भणित बोली कहुई थाए मानने भणित पुणी गुरु आदिनाथ आउ शिष्य लुईंर कथोपकथन छल यहाँ लिखाई शिष्य को ये से पुता नाम संबोधन करके लिखिंट ठीक अच्छे। नेक्स्ट क्वेश्चन रहा पुणी देख कौन बोले श्रीगुरु गोरेखनाथ अभयचरण चंद्रशिखर नाथ को रखा शरण क्यों थी उद्धृत बोली प्रश्न रही। तो आमर ऑप्शन रही अमरकोश गीता शिशुवेद गोरेख गीता गोरेख संहिता तेज यार राइट आंसर हम पे कौटा ना गोरेख संहिता गोरेख गीता आ गोरेख संहिता ए दुटा टी डिफरेन्सीएट करके मन रखा चेष्टा कर समस्ते। नेक्स्ट क्वेश्चन कामानंद क्यों थी चरित्र तेज ये जो कामानंद कथा देखते आम ऑप्शन प्रथम दिखाई कौन देख ना गोरेख संहिता शिशुवेद रुद्रशुद्ध नीति आउ अमरकोश गीता। तेज आम समस्त जानते ये कामानंद हूँ आम जो रुद्रशुद्ध निधि रही ग्रंथ ये रुद्रशुद्ध निधि ग्रंथर रुद्रशुद्ध निधि जो विषय रही तार खलनायक चरित्र भाव में कामानंद को देखा पाई कामानंद जोगी। तेज तुम मानी मोर ये प्रश्न रही जो रुद्रशुद्ध निधि यार रचयिता किए पुणी ए
नायक आ नायिका ना कौन रही तुमने मत कमेंट बॉक्स में निश्चय जनइब। परवर्त प्रश्न रही कौन पे देख, पुरी जगन्नाथ मंदिरस्थ जय विजय शिलालेख जो रही तार पाठ उद्धार प्रथम किए करते तो आमपाई इटी ऑप्शन कौन कौन रही देख, तो प्रथम रही जॉन किटो, तापर है राजेन्द्र लाल मित्र, जी सरकार, तापर है मनमोहन चक्रवर्ती ना। तेब ये पुरी जगन्नाथ मंदिर जो शिलालेख रही तार पाठ उद्धार कथा जी आम आलोचना करते, प्रथम यार पाठ उद्धार करते पे किए ना राजेन्द्र लाल मित्र। अब समस्त जानते ये जन प्रत्नतात्विक रही आए ही आम ये जय विजय शिलालेख कथ कहे तार पाठ उद्धार सर्वप्रथम करते। आई जय विजय शिलालेख संपर्क पे पूर्व प्रश्न किसीटा देखा मिली जमीक यहाँ क्यों राजा समय रचना है, तो से क्वेश्चन को लेकिन बहुत गुड़ाए डाउट कपिलेन्द्र देव, प्रतापरुद्र देव, एमती बहुत गुड़ाए ना आम देखा पाती और बहुत कन्फ्यूजन। तो तुमने जदि मोर गोटे भिड रही अभिलेख साहित्य संपर्क में दुटा पार्ट्रे कम्प्लीट आम आलोचना करगुड़ा देखी ना निश्चय देखी नि जहाद्वारा कि क्लीयर हो समस्त। तेज नेक्स्ट क्वेश्चन कौन रहा देख, के दुईट शिलालेख अशोकों द्वारा खोदित बोली आम प्रश्न रही, तेज ऑप्शन आमको दिखाई खंडगिरी, उदयगिरी, धौलीगिरी और जौगड़। तेज आम समस्त जानते ये जो धौलीगिरी आ जौगड़ ये दुईटा जो शिलालेख रही दुईटा शिलालेख आम अशोकों द्वारा खोदित। तेज ये तुम्हारा प्रश्न रो जौगड़ शिलालेख रही बर्तमान कौ जिले रही क्यों भाषा खोदित रही ता तुमने मत कमेंट बॉक्स में निश्चय जना। तेज आम ये राइट आंसर हम ऑप्शन थ्री आउ फोर। तेज देख यो थ्री आउ फोर यहाँ देखे आमको प्रायतः जो नेट्र क्वेश्चन यही कोड्स आंसर देखा पड़े, से आंसर कला बेल एक्जाम सतर्कतार सहित निश्चय कर। नेक्स्ट क्वेश्चन रहा पिले, क्योंथिरे ओडिया प्राचीन शब्द भितरु और पंदर व्यवहार रही क्योंथिरे अर्थात कौ शिलालेख जो शिलालेख गुड़ाकर ना आम देखुंट शिलालेख मानूर क्यों शिलालेखर भितरु और पंदर शब्दर व्यवहार आमको देखापी मिली। तेब आम समस्त जानते जो मंडसा ताम्र शासन आम देखुं से मंडसा ताम्र शासन में आमको यही भितर आ पंदर व्यवहार देखा मिले। तेज ये मंडसा ताम्र शासन जो रहा यहाँ हूँ अनंत वर्मा देवंकर खोदित ताम्र शासन गोटे, ठीक। तो ये जिनसटा निहती मन रख, ता संगे आउ गोटे मन रख ये कुंभार शब्दर व्यवहार पीले माधवंकर जो खोर्धा ताम्रलिपि रही है जोटा कि थुण जिलूर आविष्कृत होता से आमको ये कुंभार ना कुंभार बोली जो गोटे ओडिया शब्द रही तार व्यवहार होता देखापी मिलता है। परवर्त प्रश्न पीले, जो भुवनेश्वर द्विभाषिक तमिल ओडिया शिलालेखर पाठ उद्धार किए करते, तेज यार पाठ उद्धार किए करते पीले तार पाठ उद्धार करते प्रथम जी सरकार। परवर्त प्रश्न, कहार अभिलेखरे लुण एवं कौड़ी बिक्री उपर कर छाड़ निर्देश आमको देखापी मिली। ऑप्शन रे अच्छी कौन, कपिलेन्द्र देव, पुरुषोत्तम देव, प्रतापरुद्र देव एवं मुकुंद देव कथा कहुई बोले। तेज देख ये जो आम देखुंत ना गुड़ाक, तो या भितर आम राइट आंसर कौटा हम पे ना कपिलेन्द्र देव। तो जो जय विजय शिलालेख कथ आम टे समय आगर आलोचना करते, तो से जय विजय जो द्वार रही तार बाम पार्श्वर जो खोदित द्वितीय शिलालेख रही जोटा कि कपिलेन्द्र देवंकर चतुर्थ अंक खोदित होता, तो सही लिखाई कौन ना लुण कौड़ी मूलकर न्याय अर्थात से जो लुण आ कौड़ीर बिक्री मानने मूल कर रही से कर छाड़पी से निर्देश दि जाइला। परवर्त प्रश्न पीले, तांत्रिक सहजिया सिद्ध मानकर साधनार चरम लक्ष्य क्योंटी, तो ये तांत्रिक सहजे सिद्ध मानकर जो साधन रही तार चरम लक्ष्य कथा जब देखुंत कौन ना महासुख। तुम यो मानने बौद्ध धर्मी कथा देखुं आम बौद्ध धर्मी जो साहित्य कथा आम देखुले सेगुड़ाक कौन ना ये सहजिया सिद्ध बा महाजान हीनजान ये सब विभिन्न प्रकार तुमने निश्चय शुनी थो युवक, तो यहाँ हूँ आम क्या सहित संपृक्त पीले ना जो चर्जिया जो धर्म दर्शन रही सहित है जो चर्जिया गीतिकार जो रचयिता मान रही थे सिद्धगण से कौन ना चौराशी सिद्ध परंपरा अंतर्गत बोली कहुए आई मानते कौन कही ना तांत्रिक बौद्ध सहजिया साधक कहते अन्य भाव में एम शून्यवादी काया साधक मध्यमपंथी कौलमार्गी ये विभिन्न प्रकार ना आम जानवाक पाई और तुमने निहाती जानी थो जो बौद्ध धर्म रही तार जो महाजान रही
ଧୀରେ ଧୀରେ ସିଏ କ'ଣ ହେଇଥିଲା ନା ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଗୋଟେ ହେଲା ପାରମିତାନୟ, ଗୋଟେ ହେଲା ମନ୍ତ୍ରାନୟ। ତେବେ ଏଇ ଯେଉଁ ମନ୍ତ୍ରାନୟ ରହିଛି, ସେଇ ମନ୍ତ୍ରାନୟଟା ପରବର୍ତ୍ତୀ ସମୟରେ ତନ୍ତ୍ରଜାନ, ଏଇ ମନ୍ତ୍ରାନୟରୁ ହିଁ ତନ୍ତ୍ରଜାନ ବା ତନ୍ତ୍ର ସାଧନାର ଉଦ୍ଭୁତି ହେଇଛି। ସିଏ ପରବର୍ତ୍ତୀ ସମୟରେ ଦୁଇ ଭାଗରେ ବିଭକ୍ତ ହୋଇଛି, ଗୋଟେ ହେଇଛି ବଜ୍ର ସାଧନା, ଗୋଟେ ହେଇଛି ସହଜ ସାଧନା। ତମେ ଦେଖିଥିବ ବଜ୍ରଯାନ, ବଜ୍ରଯାନ ବହୁତ ଥର ପଢ଼ିଥିବ, ତ ସେଇ ବଜ୍ର ସାଧନା ଗୋଟେ ପ୍ରକାର ହେଇଛି, ପୁଣି ଗୋଟିଏ ପ୍ରକାର ଆସିଛି ଆମର ସହଜ ସାଧନା। ଆଉ ସେଇ ସହଜ ସାଧନାର ସାଧକମାନେ ହିଁ ଏଇ ମାନେ କାୟା ସାଧକ ବା ଏଇସବୁ ଭାବରେ ଜଣାଯାଇଥାନ୍ତି। ୟାଙ୍କୁ କାଳଚକ୍ର ଯାନ ବୋଲି ମଧ୍ୟ ବା କାଳଚକ୍ର ଯାନ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଦେଖିଲେ ଏଇଥିରେ ହୋଇଛି କି ନା, କିଛିଟା ଷ୍ଟର୍ମର ପ୍ରଚଳନ ରହିଛି ପିଲା, ହେଲା, ଯେମିତିକି ମହାସୁଖ କଥା କହିଲି ଏଠି ତମମାନଙ୍କୁ। ତ ଯେଉଁ ଚର୍ଯ୍ୟାଗୀତିକା ମାନଙ୍କରେ ଏଇ ମହାସୁଖ ସମ୍ପର୍କରେ ଆମକୁ ବହୁତ ଗୁଡ଼ାଏ ଲେଖା ଦେଖିବାକୁ ମିଳେ। ତ ତାନ୍ତ୍ରିକ ସହଜିଆ ସିଦ୍ଧମାନଙ୍କର ଏଇ ଯେଉଁ ସାଧନାର ଚରମ ଲକ୍ଷ୍ୟ ହେଉଛି ପିଲେ ଇଏ ମହାସୁଖ ହେଲା। ପୁଣି କୁହାଗଲା ଯେ କୌଳ ମାର୍ଗୀ କାହାକୁ କୁହାଯାଏ, ତ ଏବେ ଟିକେ ସମୟ ଆଗରୁ ତମମାନଙ୍କୁ କହିଦେଲେ ଯେଉଁ ଆମର କାୟା ସାଧକ ମାନେ ରହିଲେ ସେମାନଙ୍କୁ ହିଁ କୌଳ ମାର୍ଗୀ ବୋଲି କୁହାଯାଇଥାଏ। ସେମିତି ହିଁ ଗୋରେଖନାଥଙ୍କର ଗୁରୁ କିଏ ବୋଲି ପ୍ରଶ୍ନ ରହିଛି ପିଲେ, ତ ଗୋରେଖନାଥଙ୍କର ଗୁରୁ ହେଉଛନ୍ତି ଆମର ମତ୍ସ୍ୟେନ୍ଦ୍ରନାଥ, ଏହା ସମସ୍ତେ ଆମେ ଜାଣିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଲା ପରମ୍ପରାରେ ଶିଶୁବେଦ, ଏଇଟା ଗୋଟେ ଆଲୋଚନା ଗ୍ରନ୍ଥ ଆମେ ସମସ୍ତେ ଜାଣିଛନ୍ତି, ଏଇଟା କାହାର ରଚନା ବୋଲେ ନଟବର ସାମନ୍ତରାୟଙ୍କର ଏଇ ଲେଖା। ତେବେ ଏଇ ନାଥଧର୍ମୀ ଶୈବଧର୍ମୀ ସାହିତ୍ୟ ଗୁଡ଼ାକର ଆଲୋଚନା ଗ୍ରନ୍ଥ ବହୁତ ଥର ପ୍ରଶ୍ନ ଆସେ, ବୌଦ୍ଧ ଧର୍ମ ହେଲା, ଜୈନ ଧର୍ମ ହେଲା, ଏସବୁ ଗୁଡ଼ାକର ସେଇ ଧର୍ମ ଯେଉଁ ଧର୍ମ ସମ୍ପର୍କିତ ଆଲୋଚନା ଗ୍ରନ୍ଥ ଗୁଡ଼ାକ ରହିଛି ତା ସମ୍ପର୍କରେ ମନେ ରଖିବା ପାଇଁ ନିଶ୍ଚୟ ଚେଷ୍ଟା କର ସମସ୍ତେ। ପରବର୍ତ୍ତୀ ପ୍ରଶ୍ନ ରହିଲା ଯେ କଳସ ଶବ୍ଦଟିକୁ କିଏ ମାଙ୍ଗଳିକ ଗାନ ଅର୍ଥରେ ବ୍ୟବହାର କରିଛନ୍ତି, ତେବେ ଅପ୍ସନ୍ ଆମକୁ ଦିଆହେଇଛି ପିଲେ ସଚ୍ଚିଦାନନ୍ଦ ମିଶ୍ର, ଗୌରୀ କୁମାର ବ୍ରହ୍ମା, ସୂର୍ଯ୍ୟନାରାୟଣ ଦାସ ଆଉ ମାୟାଧର ମାନ ସିଂ। ତେବେ ଆମେ ସମସ୍ତେ ଜାଣିଛନ୍ତି ଗୌରୀ କୁମାର ବ୍ରହ୍ମା ଯିଏ ରହିଥିଲେ ସିଏ କ'ଣ କରିଥିଲେ, କହିଥିଲେ ଯେ ଯେଉଁ ପୁରୀ ଜଗନ୍ନାଥ ମନ୍ଦିରର କର୍ମାଙ୍ଗୀ ରହିଛି, ସେଇ କର୍ମାଙ୍ଗୀ ଅନୁଯାୟୀ ଏଇ ଯେଉଁ କଳସା ରହିଲା ୟାର ଅର୍ଥ ହେଉଛି କ'ଣ, ମଙ୍ଗଳ ବିଧାନ ବା ମାଙ୍ଗଳିକ ଗାନ, ଏହା ସମସ୍ତେ ନିଶ୍ଚୟ ମନେ ରଖ। ଆଉ ଏଇ ଯେଉଁ ସଚ୍ଚିଦାନନ୍ଦ ମିଶ୍ରଙ୍କ କଥା ଆମେ ଦେଖୁଛନ୍ତି, ଏମିତି ବହୁତ ଆଲୋଚକ ରହିଛନ୍ତି ଯେଉଁମାନେ କି ଏହା ପାଇଁ ଅଲଗା ଅଲଗା ଅର୍ଥ ବ୍ୟବହାର କରିଛନ୍ତି। ଯେମିତିକି ସଚ୍ଚିଦାନନ୍ଦ ମିଶ୍ର କ'ଣ କହୁଛନ୍ତି ନା, ଏ ଯେଉଁ ଚଉତିସା ରହିଛି ଇଏ ହେଉଛି ସାହିତ୍ୟର ଗୋଟେ ଉନ୍ନତ ବିଭାଗ, ଆଉ ଇଏ ସାରଳଙ୍କର ପରବର୍ତ୍ତୀ ସମୟରେ ବିକଶିତ, କାରଣ ଯଦି ଏଇଟା ସାରଳଙ୍କର ପୂର୍ବବର୍ତ୍ତୀ ହେଇଥାନ୍ତା ତାହେଲେ ଏଇ ଛନ୍ଦାଶ୍ରିତ ରଚନା ଶୈଳୀର ବ୍ୟବହାର ସାରଳା ସାହିତ୍ୟରେ ନିଶ୍ଚୟ ଦେଖିବା ପାଇଁ ମିଳିଥାନ୍ତା। ଯେହେତୁ ଆମକୁ ଦେଖିବା ପାଇଁ ମିଳୁନାହିଁ, ତେଣୁ ଏହା ପରବର୍ତ୍ତୀ ସମୟର। ଆଉ ସିଏ ପୁଣି କ'ଣ କହୁଛନ୍ତି ନା, ଏଥିରେ ଯେଉଁ ଛନ୍ଦ, ବିଭକ୍ତି, କ୍ରିୟା ଏଇସବୁ ବ୍ୟବହାର ରହିଛି ୟାର ବିଶ୍ଳେଷଣ କରିକି ସିଏ ଏହାକୁ ଷୋଡ଼ଶ ଶତାବ୍ଦୀ ବା ତାର ଶେଷାର୍ଦ୍ଧ କିମ୍ବା ପରବର୍ତ୍ତୀ ସମୟର ରଚନା ବୋଲି ମଧ୍ୟ କହିଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିପାରିବା କ'ଣ ଦିଆହେଇଛି ଦେଖ ପିଲେ, ନା ମୁନି ଅଂଶରେ ଜନ୍ମିଲେ ବାକ୍ୟ ପାରେ କହି, କ'ଣ କହୁଛି, ମୁନି ଅଂଶରେ ଜନ୍ମିଲେ ବାକ୍ୟ ପାରେ କହି ନପଢ଼ିନ ଏତେ ବିଦ୍ୟା ସାଧି ଲଇ ମୁହିଁ। ତ ଏଇଟା କିଏ କହିଛନ୍ତି ବା କାହା ସମ୍ପର୍କରେ କୁହାଯାଇଛି ଏଇଟା ବା କାହାର ଉକ୍ତି ବୋଲି ପ୍ରଶ୍ନ ରହିଛି। ତେବେ ଏଇ ଉକ୍ତି ହେଉଛି ଆମର କାହାର ପିଲେ ନା, ସାରଳା ଦାସଙ୍କର, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ସାରଳା ଦାସ ନିଜ ସମ୍ପର୍କରେ ଏଇ ପଦଟା ବା ଏଇ ଉକ୍ତିଟା କହୁଛନ୍ତି। ସେମିତି ହିଁ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ଯେ କେଉଁ ଉକ୍ତିଟି ଭୁଲ ଚିହ୍ନଟ କର, ଅଦ୍ଭୁତ ରାମାୟଣ ଅନୁସରଣରେ ବିଲଙ୍କା ରାମାୟଣ ରଚିତ, ଠିକ୍। ପରବର୍ତ୍ତୀ ଦିଆଗଲା ଯେ ବିଲଙ୍କାର ରାଜାଙ୍କର ନାମ ସହସ୍ରଶିରା ରାବଣ, ପରବର୍ତ୍ତୀ ଯେ ଏହା ହେଉଛି ସାରଳାଙ୍କର ତୃତୀୟ ଲେଖା। ଚାରି ନମ୍ବର ଅପ୍ସନ୍ ଦିଆଗଲା ବିଲଙ୍କାର ରାବଣକୁ ରାମଚନ୍ଦ୍ର ହତ୍ୟା କରିଥିଲେ। ତେବେ ଆମେ ସମସ୍ତେ ଜାଣିଛନ୍ତି ଯେ ଯେଉଁ ଲେଖା ରହିଛି ତାଙ୍କର ବା ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଲେଖା ରହିଲା ତା ସମ୍ପର୍କରେ ଚଣ୍ଡୀପୁରାଣରେ ସେ କହୁଛନ୍ତି ଲେଖକ ବା ସାରଳା ଦାସ, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲେ ଶ୍ରୀ ଭାଗବତ, ଠିକ୍ ଅଛି। ତ ସେଇଥିପାଇଁ ବୋଲି ଏଇ ଯେଉଁ ଅପ୍ସନ୍ କୁହାଗଲା ଯେ ସାରଳାଙ୍କର ତୃତୀୟ ଲେଖା, ଏଇ ଅପ୍ସନ୍ଟା ଆମର ଭୁଲ ଅଛି ପିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ, ଲକ୍ଷ୍ମୀନାରାୟଣ ବଚନିକାଟି କେଉଁ ବୃତ୍ତରେ ରଚିତ। ତ ଆମେ ସମସ୍ତେ ଜାଣନ୍ତି ଯେ ଲେଖକଙ୍କର ଯେଉଁ ଅନ୍ୟାନ୍ୟ ଲେଖା କଥା ଆମେ ଦେଖିଲେ ତାକୁ ଛାଡ଼ିଲେ ଆଉ ଗୋଟେ ଲେଖା ସେ ରହିଛି ତାଙ୍କର କ'ଣ ନା, ଲକ୍ଷ୍ମୀନାରାୟଣ ବଚନିକା, ଯେଉଁଟା ସମ୍ପର୍କରେ କି ପ୍ରଫେସର ଯିଏକି ରହିଛନ୍ତି ବଂଶୀଧର ମହାନ୍ତି ତାଙ୍କର ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଛନ୍ତି ସିଏ ତାର ଦ୍ୱିତୀୟ ଖଣ୍ଡରେ ସାରଳାଙ୍କ ନାଁରେ ଭଣିତ ହୋଇଥିବା ଗୋଟେ ଛୋଟ ବହି ଯେଉଁଟାକି ଲକ୍ଷ୍ମୀନାରାୟଣ ବଚନିକା ସମ୍ପର୍କରେ ସିଏ କହୁଛନ୍ତି ମଧ୍ୟ, ଠିକ୍ ଅଛି। ଆଉ ଏଇଥିରେ କେଉଁ ବୃତ୍ତର ବ୍ୟବହାର ହେଇଛି ପିଲେ,
अति चर्चित बा परिचित आमर दांडी भूतर व्यवहार एथिरे देखियाको मिलिछि आमको पिले हला आउ एटा हम समस्त जानते जे लक्ष्मी आउ नारायणंकर जो कथोपकथन रहिला से शैली रे लेखा हिजे पुनी अन्यन्य बहु आलोचक जो माने कि देखुचंती ग्रंथ बा ई ग्रंथ संपर्क आलोचना करचंती से कहउचंती जे सारला दासंक ना रे भणित अन्य जनंकर लेखा बोली एटाको मध्य कुहा जायथाय तबे परवर्ती प्रश्न पिले बिलंका रामायणर कथा वस्तु कहा कहा माने कहार कथोपकथन शैली रे रचित बोले प्रश्न दिया जे तबे बिलंका रामायण कथा आमे समस्त जानिछंती तो यार जो कथा वस्तुटा रहला शिव आउ पार्वतीको कथोपकथन रे रचित बोले आमे देखियाको पाइथांती बेले ठीक अछि तबे ए जो बिलंका रामायण कथा आमे देखिले ये दांडी भूतरे लेखा जे आउ लेखकंकर बा सारला दासंकर प्रथम लेखा विषयवस्तु मध्ये तमे समस्त बहुत सुंदर बहुत भलरे जानिथिबो बिलंकार राजा जी कि रहिछि सहस्त्रशिरा रावण तारी हत्या पई बोली देवता माने कोन करछंती सीता आउ रामंक पाखकु खळ आउ दुर्बलंकु प्रेरण करछंती फलतः कोन हेछि राम एवं रावणंक मध्येरे युद्ध हेछि सेइ स्वर्ण लंका रावण नुह सहस्त्रशिरा रावण कथा तो राम आ रावणों मध्य युद्ध हो युद्ध शेष में सीता कौन करजर नव जौवन रूपर प्रदर्शन करीनवीर्य कर रावण को परवर्त समय रामों बाण से तार जीवन जाकि अद्भुत रामायण प्रभाव में लेखाई पे परवर्त प्रश्न देख क्यों जोड़ीटी भूल आमको दिखाई तो कौन दी ना जगन्नाथ दास अर्थकोली बलराम दास तुलाभीणा अच्युतानंद दास गोपाल गाल आ जशोवंत दास पणस चोरी तो आमर ये रईट आनसर हो पे जशोवंत दास पणस चोरी बोलो जो दिखाई ये जोड़ीटी आमर भूल अच्छी तेरे किसी पिला डाउट आसपे बलराम दास को तुलाभीणा नहीं तुलाभीणा को नहीं कि डाउट आसपे तेज जगन्नाथ दास तुलाभीणा रही ठीक कितु बलराम दास तुलाभीणा ना गोटे लेखा रही पिले से ये जोड़ीटा भी ठीक अच्छे परवर्ती राजा आगे बलराम दास परीक्षा कौ ग्रंथर विषय तो आम समस्त जानते जे जो वेदांत सार गुप्त गीता ग्रंथ लिखिंट लेखक बलराम दास से राजा आगे जो परीक्षार विषय सी कही तेज तमाना मोर ये प्रश्न रे जो राजा कथा कहुचे क्यों राजा कथा कहुई ता तुम मत कमेंट बक्स निश्चय जन तेज परवर्त प्रश्न पिले भाव समुद्र पद संख्या के भाव समुद्र पद संख्या पिले 748 बहुत हल्का प्रश्न नेक्स्ट क्वेश्चन रहा कौ जोड़ीटे भूल अच्छे पंचसखा एक प्रवंचना सच्चिदानंद मिश्र पंचसखा एक प्रहेलिका नटवर सामंतराय सखाहीन पंचसखा कृष्णचरण साहू एवं परंपरा और पंचसखा यहाँ भी कृष्णचरण साहूंर दिखाई तेरे यही प्रश्नटा मुझ तमाना रखिली जे एगुड़ाक हूँ गोटे गोटे आलोचना ग्रंथ पिले आगुड़ाक हूँ ना बा रचयिता ना तेरे तमाना प्रश्न रे यार राइट आंसर कौन ता तुम मत कमेंट बक्स में निश्चय जन परवर्त प्रश्न पिले चैतन्य विलास कहार रचना तेरे ये चैतन्य विलास ग्रंथ जो देखुंत आम तालोले यार रचयिता किए ना पे माधव पट्टनायक होती यही चैतन्य विलासर रचयिता परवर्ती प्रश्न कौटे नरसिंह सेनंक रचना नुहे तो नरसिंह सेनंक रचना कौटी नुहे जगमोहन छंद रचना नुहे मुक्तावली अजय विलाप आउ परिमला ए सबु गुडाक होची कहार ना आमर नरसिंह सेनंक ही रचना तेरे जो मुक्तावली ढग मुक्तावली पिले यहाँ तो ये ढग मुक्तावली गोटे स्वातंत्र रही यहाँ ओडिया साहित्यर गोटे प्रथम ग्रंथ बोली कह जाए तेरे कौ धरण ये प्रथम ग्रंथ ताहा तुम मैंने मत कमेंट बॉक्स में निश्चय जन ढग मुक्तावली संपर्क में कौन जाच ता मत निश्चय जन परवर्त प्रश्न कौन देख पे सबुंकर संतबुद्धि जेब से हुंता खड़ग कमाण बाण किपाय बहंता बिहंता ये पदटा रही यहाँ कहार रचना बोली प्रश्न दिखाई तेरे यहाँ हूँ पे आम देव दुर्लभ दासंकर रचना तेरे आम समस्त जानते देव दुर्लभ दासंकर गोटे अति आलोचित रचना रही कौन ना रहस्य मंजरी तेरे रहस्य मंजरीर विषय कौन रही तुम माना मोर प्रश्न कमेंट बॉक्स में मत यार उत्तर निश्चय जन परवर्त समय परवर्त प्रश्न पिले ऐश्वर्य लीला ठार माधुर्य लीलार श्रेष्ठत्व प्रदर्शन कौ ग्रंथर विषय बोली प्रश्न दिखाई तेरे यहाँ हूँ आम पे कौन ना रहस्य मंजरी जो ग्रंथ रही से रहस्य मंजरीर विषय परवर्त रसकल्लोल संपर्क क्यों उक्तिटे भूल अच्छी ताहा देखा परवर्त जे यह 34 छंद विशिष्ट द्वितीय काव्यटी र अक्षर नियम रचित तृतीय दीनकृष्ण दासंक रचना चतुर्थ हूँ गोपी कृष्ण लीला आधारित
रचना तेबे एठी आमे समस्त जानते जो र कथा कहुआई जे एटा या संपर्क रे भूल अछि। नेक्स्ट क्वेश्चन कौन अछि देखो पिले, केउटी लोकनाथ विद्याधरंकर रचना नुहे। तो लोकनाथ विद्याधरंक संपर्क आम समस्त जानते, तो आमको ऑप्शन दिया है सर्वांग सुंदरी, रसकला, अनंगरेखा और नीलाद्री महोत्सव। तेज आम समस्त जानते सर्वांग सुंदरी है, रसकला है, नीलाद्री महोत्सव है, यु गुड़ाक आम कहार अच्छी ना लोकनाथ विद्याधरंकर लेखा, किंतु अनंगरेखा लेखा नुहे। तेज ये तुम प्रश्न रोक ये अनंगरेखार रचयिता किए ता कमेंट बक्स में जनइब। परवर्त प्रश्न बोले कोटी ब्रह्मांड सुंदरी संपर्क कौटी भूल, प्रथम यह 35 छांद विशिष्ट, द्वितीय चंपानगरी राजकुमारी होती कोटी ब्रह्मांड सुंदरी, परवर्ती रहा कौन ना काव्यटी को घेन नैषध पराय बोली कहुई, तापर कहगला यह एक पौराणिक काव्य। तेज आम समस्त जानते यह एक पौराणिक नुहे, यह एक काल्पनिक काव्य आमको जना अच्छे। ये कोटी ब्रह्मांड सुंदरी को कवि निजे कौन कहते ना मोर जो काव्य मान रही से भितर तारा मानंक मध्यरे ये चंद्रमा सदृश अर्थात श्रेष्ठ, पुणी सी ए काव्यटी को नैषध्य पराय घेनिबापाई मध्य कहिछन्ते। तबे एठी तमनंकपाई मोर प्रश्न रहिबो जे ए जो घेन नैषध्य पराय से को छांदरे कहिछन्ते। परवर्ती प्रश्न किशोर चंद्रानंद चंपु संपर्क केउटे भूल, तो एथिरे कौन देखिया को मिलिछ हमको ना फरमास हुकुम आदि जावनिक शब्दर व्यवहार, पुणी एथिरे 30 गीत रहिछि, पुणी आठगड़ राजा बालुकेश्वर हरिचंदन को भणित, परवर्ती ललिता एक चरित्र बोली कहुची। तेबे आमे समस्त जानते जे ललिता एथिरे दूतिका भाव में कार्य करिछि, तो ललिता एक चरित्र निहाती। तापर आमे जानते जे छदुई दुर्ग दुर्गेश भणे एमितिया कहुची, अर्थात ये जो आठगड़ राजा जी की रही किए ना बालुकेश्वर हरिचंदन ताकु ही भणित होता। परवर्ती फरमास हुकुम ये सब जावनिक शब्द मानकर प्रयोग कराई पिले, किंतु या संपर्क में भूल कौटा ना ए जो कहगला जो 30 गीत रही एटा भूल। तबे तुम प्रश्न रही कतोटी गीत रही तुम मत कमेंट बक्स में जनाओ। परवर्ती प्रश्न पिले केउटे अभिमन्यु सामंत सिंहार रचना नुहे, अभिमन्यु सामंत सिंहार बहु गुड़ाए रचना संपर्क में पढ़ी, तेज ये दिगला प्रेम चिंतामणि, विदग्ध चिंतामणि, नाम चिंतामणि और प्रेमकला, केउटे रचना नुहे तो आम समस्त जानते नाम चिंतामणि रचना नुहे। परवर्ती प्रश्न पिले प्रबंध पूर्णचंद्र संपर्क केउटे भूल कहुई, तो प्रथम एथिरे आमर कौन रही ना आठटी कला रही कहुई, परवर्ती रहिला आमर कौन ना श्रीकृष्ण और रुक्मिणी विवाह प्रसंग, तापर कहगला लेखक होचंती यार जदुमणि महापात्र, परवर्ती कहगला यह एक काल्पनिक काव्य। तेबे भूल बिल्कुल भूल पिले आमर ऑप्शन 4 जोटा प्रथम हूँ श्रीकृष्ण और रुक्मिणी विवाह एथिरे स्थान पाई, से पौराणिक काव्य बोली आम कहीपर। प्रबंध ना देखिक पिले या प्रबंध विचार करनी कि ये गोटे काव्य। परवर्ती प्रश्न तुम मानी मोर रही प्रबंध पूर्णचंद्र व्यतीत आउ कौन लेखा रही जदुमणि महापात्र तुम मत कमेंट बक्स में निश्चय जनाओ। परवर्ती प्रश्न पिले ये जो हंसदूत चौतीसाटी केरणर चौतीसा आम पचार मानने केरण चौतीसा ताम प्रश्न रही, तेज अप्सन दिखाई आम कौन देख ना गोटे चौतीसा, गोटे ओलट चौतीसा, गोटे मेषजुद्ध चौतीसा, गोटे श्रृंखला बद्ध चौतीसा। तेज आम जानते चौतीसा आम क्या कहते ना जिते बड़े कि कौन ना आम जो व्यंजन 34 वर्ण को आदर रखिक गीत गुड़ाक रचना कराऊ सी हूँ गोटे चौतीसा, से व्यंजन वर्ण गुड़ाक क्रम को जब ओलटा करके आम रचना करी हूँ ओलट चौतीसा, मेषजुद्ध चौतीसा, आद्यर गोटे वर्ण आउ प्रांतर गोटे वर्ण को जिते आम नहीं देखती सेतबाला हूँ कौन तक आम कह मेषजुद्ध चौतीसा। तेज ये तुम आउ गोटे प्रश्न मोर रही श्रृंखलाबद्ध चौतीसा आम ताकू कहते जदि तुमने जाच बहुत बढ़िया, जदि न जाच तेल चौतीस संपर्क में आलोचना करी पूर्व अनेक भिडियो तो ता देखिए तुमने मत मोर प्रश्नर उत्तर दे पार। परवर्ती प्रश्न पिले कौटी भूल बोली पचराई ऑप्शन दिखाई आमर ये कौन देख ना किशोर चंद्रानंद चंपू, बलदेव रथ, जीवन चंपू, दामोदर पट्टनायक, जातीय चंपू, श्यामबंधु दास, पुणि प्रेमलहरी चंपू, बनमाली दास। तेज ये देख आम जो रहा प्रेम लहरी चंपू एटा बनमाली दास नुहे, यहाँ हूँ आम भूल। तेज तुमने मत उत्तर दब जे ये प्रेम लहरी चंपूर रचयिता कि सेमती ही मादला पांजीर नकल प्रस्तुति और संरक्षण जो कार्य रही कहार कार्य
ତାହା ତୁମମାନଙ୍କ ପାଇଁ ପ୍ରଶ୍ନ ରହିଛି। ତ ପ୍ରଥମ ରହିଲା କୋଠକରଣ, ଦ୍ୱିତୀୟ ରହିଲେ କିଏ ନା ବୈଠିକରଣ, ତାପରେ ରହିଲେ ଆମର ଦେଉଳକରଣ, ତାପରେ ରହିଲେ ଆମର ପାଞ୍ଜିଆକରଣ। ତେବେ ଆମେ ସମସ୍ତେ ଜାଣିଛନ୍ତି ଯେ ଯେଉଁ ମାଦଳା ପାଞ୍ଜି ସମ୍ପର୍କରେ ଯଦି ଆମେ ଦେଖୁଛନ୍ତି, ତାହେଲେ ଏଇ ମାଦଳା ପାଞ୍ଜିର ଯେଉଁ ସଂରକ୍ଷଣ ଦାୟିତ୍ୱ ଦିଆଯାଉଥିଲା, ସେ ସଂରକ୍ଷଣର ଦାୟିତ୍ୱ କାହାକୁ ଦିଆହେଉଥିଲା ପିଲେ ନା ପାଞ୍ଜିଆକରଣଙ୍କୁ ଦିଆହେଉଥିଲା। ସେଇ ପାଞ୍ଜିଆକରଣ କ'ଣ କରୁଥିଲେ ନା ଏଇ ଯେଉଁ ପାଞ୍ଜି ରହିଥିଲା ବା ମାଦଳା ପାଞ୍ଜି ରହିଥିଲା ତାର ନକଲ ପ୍ରସ୍ତୁତ କରୁଥିଲେ, ଆଉ ନକଲ ପ୍ରସ୍ତୁତ କରିକି ତାର ସଂରକ୍ଷଣ ମଧ୍ୟ ସିଏ କରୁଥିଲେ ପିଲେ। ତେବେ ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ରହିଲା ଦେଖ ନା କିଏ ସର୍ବପ୍ରଥମେ ମାଦଳା ପାଞ୍ଜି ସମ୍ପର୍କରେ ଆଲୋଚନା କରିଥିଲେ ବୋଲି ପ୍ରଶ୍ନ ଦିଆଯାଇଛି, ବା ମାଦଳା ପାଞ୍ଜିର ଆଲୋଚନା ପ୍ରଥମରେ କିଏ କରିଥିଲେ। ଅପସନ୍ସ ଆର୍ତ୍ତବଲ୍ଲଭ ମହାନ୍ତି, ଷ୍ଟାର୍ଲିଂ ସାହେବ, ଡକ୍ଟର ଫ୍ଲିଟ୍, ତାପରେ ମନମୋହନ ଚକ୍ରବର୍ତ୍ତୀ। ତେବେ ବହୁତ ସାଧାରଣ ପ୍ରଶ୍ନ ଏଇଟା, ଷ୍ଟାର୍ଲିଂ ସାହେବ ଥିଲେ ଯିଏକି ଏହା ସମ୍ପର୍କରେ କ'ଣ କରିଥିଲେ ନା ସର୍ବପ୍ରଥମେ ଆଲୋଚନା କରିଥିଲେ। କେବେ ନା 1822 ବେଳକୁ ପିଲେ ସିଏ ୟାରି ଆଧାରରେ କ'ଣ କରିଥିଲେ ନା ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିବାର ପ୍ରୟାସ କରିଥିଲେ। ପୁଣି ପରବର୍ତ୍ତୀ ସମୟରେ ଯଦି ଆମେ ଦେଖୁଛନ୍ତି, ତାହେଲେ କ'ଣ ହେଇଥିଲା ନା 1843 ବେଳକୁ ଷ୍ଟାର୍ଲିଂ ସାହେବଙ୍କର ଯେଉଁ ତଥ୍ୟମାନ ସେ ସଂଗ୍ରହ କରିଥିଲେ, ତା ସହିତ ଅନ୍ୟ କିଛି ତଥ୍ୟ ମିଶାଇକି ଭବାନୀଚରଣ ବନ୍ଦୋପାଧ୍ୟାୟ କ'ଣ କରିଥିଲେ ନା ପୁରୁଷୋତ୍ତମ ଚନ୍ଦ୍ରିକା ଗ୍ରନ୍ଥ ପ୍ରକାଶ କରାଇଥିଲେ। ସେମିତି ହିଁ ଏଇ ଯେଉଁ କୋଠକରଣ, ବୈଠିକରଣ, ଦେଉଳକରଣ, ପାଞ୍ଜିଆକରଣ ଏଇମାନଙ୍କର କାମ ଗୁଡ଼ାକ ଟିକେ ନିହାତି ଚେଷ୍ଟା କରିବ ବୋଲି ମନେ ରଖିବା ପାଇଁ ପ୍ରଶ୍ନ ଆସିପାରେ। ଯେମିତିକି ଯେଉଁ କୋଠକରଣ ରହିଲେ ଯେ କିଏ କ'ଣ କରୁଥିଲେ ନା ଯେଉଁ ଲେଖା ହେବ ପାଞ୍ଜିରେ ବିବରଣୀମାନ, ସେଇ ବିବରଣୀର ସଂଗ୍ରହ କାର୍ଯ୍ୟ ଥିଲା ତାଙ୍କର ଦାୟିତ୍ୱ। ପରବର୍ତ୍ତୀ ରହିଲା ବୈଠିକରଣ, ଯିଏକି ଆସିଷ୍ଟାଣ୍ଟ କମ୍ପାଇଲର ଭାବରେ ତାଙ୍କୁ ଆଇଛି, ଆଉ ଏଇ ଯେଉଁ ବିବରଣୀମାନ ସଂଗ୍ରହ ହୋଇଛି ସେଥିରୁ ଗୁରୁତ୍ୱପୂର୍ଣ୍ଣ ବିବରଣୀର ନିର୍ବାଚନ କରୁଥିଲେ ସିଏ। ପରବର୍ତ୍ତୀ ତଢ଼ାଉକରଣ ରହୁଥିଲେ ପିଲେ, ଯିଏକି ରାଇଟର ବୋଲି ଆମେ ତାକୁ କହୁଛନ୍ତି, ସିଏ କ'ଣ କରୁଥିଲେ ନା ବିଭାଗୀକରଣ କରୁଥିଲେ, ଆଉ ସମ୍ପୃକ୍ତ ବିଭାଗରେ ସେଗୁଡ଼ାକର ଲେଖନ ବା ଲେଖୁଥିଲେ ସିଏ। ପରବର୍ତ୍ତୀ ରହିଥିଲା ଦେଉଳକରଣ, ଯାହାକି ଏନ୍ଫୋର୍ସର ବୋଲି ମଧ୍ୟ କୁହାଯାଇଛି, ଆଉ ପ୍ରତିଦିନ ଯେଉଁ ବେହେରଣରେ ପାଞ୍ଜି ପାଠ କରାଇବା କାମ ଥିଲା ଦେଉଳକରଣଙ୍କର କାମ। ସେମିତି ପାଞ୍ଜିଆକରଣ, ଯାହାକି ପ୍ରିଜର୍ଭର ବୋଲି କୁହାଯାଇଥାଏ, ଇଏ କ'ଣ କରୁଥିଲେ ନା ନକଲ ତିଆରି କରୁଥିଲେ, ପୁଣି ସଂରକ୍ଷଣ କରୁଥିଲେ ଏହାର। ତେବେ ତମମାନଙ୍କ ପାଇଁ ମୋର ଏଠି ପ୍ରଶ୍ନ ରହିବ ଯେ ଯେଉଁ ମାଦଳା ପାଞ୍ଜି ରହିଥିଲା ଏଥିରେ କେତେଟା ବିଭାଗ ରହିଥିଲା ଆଉ ସେଗୁଡ଼ାକ କ'ଣ କ'ଣ ରହିଥିଲା ତାହା ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ବୋଲି। ପରବର୍ତ୍ତୀ ପ୍ରଶ୍ନ ରହିଲା ଆମର ଦେଖ ନା ଚତୁର ବିନୋଦରେ ମୋଟ କେତେଟି ଗଳ୍ପ ସ୍ଥାନିତ ଅଛି, ଏଇଟା ତମ ପାଇଁ ପ୍ରଶ୍ନ। ତେବେ ଏଇ ଯେଉଁ ଚତୁର ବିନୋଦ ରହିଲା ବେଳେ ଚତୁର ବିନୋଦରେ ଆମକୁ କେତେଟି ଗଳ୍ପ ଦେଖିବାକୁ ମିଳୁଥିଲା ନା ଟୋଟାଲ ଆମର ରହିଥିଲା କେତେଟା ନା 18 ଗଳ୍ପ ଏଥିରେ ଆମକୁ ଦେଖିବା ପାଇଁ ମିଳିଥିଲା। ଠିକ୍ ଅଛି, ତ ଏଇ ଯେଉଁ 18 ଗଳ୍ପ ଭିତରୁ ଗୋଟେ ଥିଲା, ଗୋଟେ ରହୁଥିଲା ଏଥିରେ ମୂଳ ଗଳ୍ପ, ପୁଣି 9 ଏଥିରେ ଉପଗଳ୍ପ ଆମକୁ ଦେଖିବାକୁ ମିଳିଥିଲା, ପୁଣି 8 ଶାଖା ଗଳ୍ପ ଆମକୁ ଏଥିରେ ଦେଖିବାକୁ ମିଳୁଥିଲା। ଆଉ ଆମେ ଜାଣିଛନ୍ତି ଚତୁର ବିନୋଦରେ ଆମର କ'ଣ ନା 4 ବିନୋଦ ରହୁଥିଲା, ଯେଉଁଥିପାଇଁ କି ତାର ନାଁ ମଧ୍ୟ ଦିଆଯାଇଥିଲା କ'ଣ ନା ଚତୁର ବିନୋଦ। ତେବେ ତମମାନଙ୍କ ପାଇଁ ମୋର ପ୍ରଶ୍ନ ରହିବ କ୍ରମାନୁଯାୟୀ ସେ 4 ବିନୋଦର ନାଁ ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ। ଠିକ୍ ଅଛି, ତେବେ ଆହୁରି ଆମେ ଜାଣିଛନ୍ତି ଯେଉଁ ପଠାଣି ପଟ୍ଟନାୟକ ରହିଥିଲେ ତାଙ୍କ ଅନୁଯାୟୀ ଏଇ ବ୍ରଜନାଥ ବଡ଼ ଜେନା ଚତୁର ବିନୋଦର ଲେଖକ ସିଏ କ'ଣ ନା ରାଜା ଦିବ୍ୟସିଂହ ଦେବଙ୍କର ସମସାମୟିକ ଥିଲେ ବୋଲି କୁହାଯାଇଛି। ପରବର୍ତ୍ତୀ ସେମିତି ପ୍ରଶ୍ନ ଦେଖ କେଉଁଟି ବ୍ରଜନାଥ ବଡ଼ ଜେନାଙ୍କ ରଚନା ନୁହେଁ ବୋଲି ପ୍ରଶ୍ନ ଦିଆଯାଇଛି ବୋଲି। ତ ବ୍ରଜନାଥ ବଡ଼ ଜେନାଙ୍କ ରଚନା ପାଇଁ ଗୋଟେ ଅପସନ୍ ଆମକୁ ଦିଆଯାଇଛି କ'ଣ ନା ଅମ୍ବିକା ବିଳାସ, ଶ୍ୟାମ ରାସୋତ୍ସବ, କେଳିକଳା ନିଧି ଆଉ ଚାଚେରୀ ଲୀଳା। ତ ଆମେ ସମସ୍ତେ ଜାଣିଛନ୍ତି ଏ ଯେଉଁ ଚାଚେରୀ ଲୀଳା ହେଉଛି ବ୍ରଜନାଥ ବଡ଼ ଜେନାଙ୍କର ଲେଖା ନୁହେଁ, ବାକି କେଳିକଳା ନିଧି ରହିଲା, ପୁଣି ଶ୍ୟାମ ରାସୋତ୍ସବ ରହିଲା ଆଉ ଅମ୍ବିକା ବିଳାସ ରହିଲା, ଏସବୁ ଗୁଡ଼ାକ ଆମର ବ୍ରଜନାଥ ବଡ଼ ଜେନାଙ୍କର ହିଁ ଲେଖା। ତେବେ ଏଇ ଯେଉଁ କେଳିକଳା ନିଧି ରହିଛି ପିଲେ, ୟା ସମ୍ପର୍କରେ ଗୋଟେ ବହୁତ ସୁନ୍ଦର କିମ୍ବଦନ୍ତୀ ଆମକୁ ଦେଖିବାକୁ ମିଳେ ଯେ ଯେତେବେଳେ ଆମର ଉପେନ୍ଦ୍ର ଭଞ୍ଜଙ୍କର ଲେଖା ହେଇଛି ପ୍ରେମସୁଧା ନିଧି, ସେତେବେଳେ ତାକୁ ପ୍ରଶଂସା କରିଥିବାରୁ ବ୍ରଜନାଥ ବଡ଼ ଜେନା କ'ଣ କରିଥିଲେ ନା କେବଳ ରାଜା ପରିବାରର ନୁହଁ, ସାଧାରଣ ବ୍ୟକ୍ତିମାନେ ମଧ୍ୟ ସୁନ୍ଦର କାବ୍ୟ ଲେଖିପାରନ୍ତି, ତାକୁ ଦେଖାଇବା ପାଇଁ ବୋଲି ବା ତାକୁ ପ୍ରମାଣିତ କରିବା ପାଇଁ ସେଇ କେଳିକଳା ନିଧି ଲେଖିଥିଲେ। ଯଦି ତୁମମାନେ ଏହା ସମ୍ପର୍କରେ ଜାଣିନାହଁ, ତାହେଲେ ବ୍ରଜନାଥ ବଡ଼ ଜେନାଙ୍କ ସମ୍ପର୍କରେ ମଧ୍ୟ ମୁଁ ଆଲୋଚନା କରିଛି ପୂର୍ବରୁ, ସେ ଭିଡ଼ିଓଟି ଦେଖ, ଏହା ସମ୍ପର୍କରେ ବହୁତ ସୁନ୍ଦର ଆମେ ଆଲୋଚନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଲା ପିଲେ କେଉଁଟି ଚତୁର ବିନୋଦ ସହିତ ଜଡ଼ିତ ନୁହେଁ। ତ ଯଦି ଏଇଠି ଆମେ ଦେଖୁଛନ୍ତି, ତାହେଲେ ଏ ଯେଉଁ ମୋହନାଙ୍ଗ, ଚଞ୍ଚଳାଖି ଆଉ ରସାଳ କାଞ୍ଚନ, ପୁଣି ଏଇଠି ଆମକୁ ଅପସନ୍ କ'ଣ ଦିଆଗଲା ପିଲେ ନା କ୍ରୋଧମୋଦ। ତ ଏଇ ଯେଉଁ ଦେଖିଲେ ଆମେ ଅପସନ୍, ଏଥିରେ ଯେଉଁ କ୍ରୋଧାମୋଦ ରହିଛି ଇଏ ଆମର ଚତୁର ବିନୋଦ ସହିତ ଜଡ଼ିତ ନୁହେଁ ପିଲେ। ତା ସାଙ୍ଗରେ ଏଇଠି ଆମେ ଦେଖିବାକୁ ପାଇଲେ କ'ଣ ନା ଆମର ଯେଉଁ ମୋହନାଙ୍ଗ ଆଉ ଚଞ୍ଚଳାଖି ଏଇ ଦୁଇ ଜଣ ଏହାର ମୁଖ୍ୟ ଚରିତ୍ର, ଆଉ ରସାଳ କାଞ୍ଚନ ହେଉଛି ସେଇ ନଗରର ନାଁ ବୋଲି ଆମେ ଜାଣନ୍ତି। ପୁଣି ଚାଚେରୀ ଲୀଳା ସମ୍ପର୍କରେ
କେଉଁ ଉକ୍ତିଟି ଭୁଲ ଏଇଟା ଆମର ପ୍ରଶ୍ନ ଦିଆଯାଇଥିଲେ। ତେବେ ଚାଚେରୀ ଲୀଳା କଥା ତମେ ସମସ୍ତେ ନିଶ୍ଚୟ ଜାଣିଥିବ। ଶରଣ ଦାସଙ୍କର ରଚୟିତା ଶରଣ ଦାସଙ୍କର ରଚନା ହେଉଛି ଏଇ ଚାଚେରୀ ଲୀଳା। ଆଉ ରାଧାକୃଷ୍ଣଙ୍କର ପ୍ରେମଲୀଳା ବିଷୟକ ଗୋଟେ ଗ୍ରନ୍ଥ ଏଇଟା, ଯେଉଁଟାକୁ କି ବଂଶୀଧର ମହାନ୍ତି ବା ଡକ୍ଟର ବଂଶୀଧର ମହାନ୍ତି ନୟାଗଡ଼ରୁ ସଂଗ୍ରହ କରିଥିଲେ ଆଉ ପ୍ରଥମରେ ଆଶୁତୋଷ ପଟ୍ଟନାୟିକାର ସମ୍ପାଦନ କରିଥିଲେ। ତେବେ ଏଠି ପ୍ରଶ୍ନ ଆମର ଅପସନ୍ସ କ'ଣ କ'ଣ ରହିଛି ଦେଖିବା। ପ୍ରଥମ ସମ୍ପାଦନା ଡକ୍ଟର ଆଶୁତୋଷ ପଟ୍ଟନାୟକ, ଏଇଟା ମଧ୍ୟ ଠିକ୍ ଅଛି। ରାଧାକୃଷ୍ଣଙ୍କ ପ୍ରେମଲୀଳା ବିଷୟକ ଗ୍ରନ୍ଥ ଠିକ୍ ଅଛି। ବକ୍ତା ଏଥିରେ ନଳକୁବେର ଏବଂ ଶ୍ରୋତା ହେଉଛନ୍ତି ଏଥିରେ ମୋହନାବତୀ ବୋଲି କୁହାଯାଇଛି, ତ ଏଇଟା ମଧ୍ୟ ଠିକ୍ ଅଛି। ତେବେ ରଚୟିତା ହେଉଛନ୍ତି ବଂଶୀବଲ୍ଲଭ ଗୋସ୍ୱାମୀ ବୋଲି କୁହାଯାଇଛି, ତ ଆମେ ସମସ୍ତେ ଜାଣିଛନ୍ତି ରଚୟିତା ବଂଶୀବଲ୍ଲଭ ଗୋସ୍ୱାମୀ ନୁହନ୍ତି, ଆର ରଚୟିତା ହେଉଛନ୍ତି ଶରଣ ଦାସ। ତେବେ ବଂଶୀବଲ୍ଲଭ ଗୋସ୍ୱାମୀଙ୍କର କ'ଣ ରଚନା ରହିଛି ତାହା ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ସେମିତି ହିଁ ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁଟି ଅଶୋକାକ୍ଷର ନାମରେ ପରିଚିତ। ତ ଏଇଠି ଲିପିମାନଙ୍କ ସମ୍ପର୍କରେ ପ୍ରଶ୍ନ ଦିଆଯାଇଛି ପିଲେ, ତ ଅପସନ୍ସର ରହିଲା ବ୍ରାହ୍ମୀ ଲିପି, କୁଟିଳ ଲିପି, ତୋଷଳୀ ଲିପି ଆଉ କଳିଙ୍ଗ ଲିପି। ଲିପି ସମ୍ପର୍କରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଛନ୍ତି। ତେବେ ଏଇ ଯେଉଁ ବ୍ରାହ୍ମୀ ଲିପି ରହିଥିଲା, ଏଇ ବ୍ରାହ୍ମୀ ଲିପି ଗୁଡ଼ାକୁ ଅଶୋକାକ୍ଷର ବୋଲି ମଧ୍ୟ କୁହାଯାଉଥିଲା। ସେମିତି ହିଁ ଉର୍ଜାମ ଶିଳାଲେଖରେ କେଉଁ ଲିପିର ବ୍ୟବହାର ରହିଛି, ତ ଏଇ ଉର୍ଜାମ ଶିଳାଲେଖରେ ପିଲେ ଦକ୍ଷିଣ ନାଗରୀ ଲିପିର ବ୍ୟବହାର ରହିଛି। ସେମିତି ପରବର୍ତ୍ତୀ ପ୍ରଶ୍ନ, ବତ୍ରିଶ ସିଂହାସନରେ କେତୋଟି କାହାଣୀ ରହିଛି, ତ ବତ୍ରିଶ ସିଂହାସନରେ ପିଲେ ଆମର 32 କାହାଣୀ ରହିଛି। ଆଉ ୟାର ରଚୟିତା ହେଉଛନ୍ତି ପିଲେ କିଏ ନା ଶିବଦାସ, ଅନୁବାଦ ବୋଲି ତମେ କହିପାରିବ, ତ ଶିବଦାସ ହେଉଛନ୍ତି ତାହାର ବା ଲେଖକ। ପରବର୍ତ୍ତୀ, କେବଳ ମୁନିକୁମର ପରଶୁ ଦକ୍ଷିଣକର ବାମେଣ ସୋହେ ଧନୁ ସରନା, ଏଇ ଯେଉଁ ପଦ ରହିଲା ଏଇଟା କାହାର ରଚନା ବୋଲି ପ୍ରଶ୍ନ ଦିଆଯାଇଛି। ତେବେ ଏଇଟା ହେଉଛି ପିଲେ ଆମର କପିଳେନ୍ଦ୍ର ଦେବଙ୍କର ଗୋଟେ ପଦ ବା ରଚନା। ତ ଏଇଠି ଯେଉଁ ଆମର କୁହାଯାଇଛି ଏଇ ପଦଟା, ଏଇଟା କେଉଁ ନାଟକରୁ ନିଆଯାଇଛି ତାହା ତୁମମାନଙ୍କ ପାଇଁ ମୋର ଏଇଠି ପ୍ରଶ୍ନ ରହିଲା, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବ। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ ପିଲେ, ନା ପ୍ରସ୍ତାବ ଚିନ୍ତାମଣି କେଉଁ ରାଜ୍ୟ ରାଜପରିବାରର କାହାଣୀ ବୋଲି ପ୍ରଶ୍ନ ଦିଆଯାଇଛି। ତେବେ ପ୍ରସ୍ତାବ ଚିନ୍ତାମଣିରେ ଆମକୁ ଦେଖିବାକୁ ମିଳିଥାଏ ପିଲେ ଭାବନଗର ରାଜ୍ୟର ରାଜପରିବାରର କାହାଣୀ। ତେବେ ଏଇଠି ଏଇ ଯେଉଁ ବସୁଧା ମଣ୍ଡଳ କଟକ କୁହାହେଉଛି, ଏଇଟା କେଉଁ ଲେଖାରେ ଆମର ଏଇ ରାଜ୍ୟ ସମ୍ପର୍କରେ ବିଷୟ ରହିଛି ତାହା ତୁମମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବ ଯଦି ଜାଣିଛ। ପରବର୍ତ୍ତୀ ପ୍ରଶ୍ନ ରହିଲା ରୁଦ୍ରସୁଧାନିଧି କି, ତ ଏଇ ରୁଦ୍ରସୁଧାନିଧି ହେଉଛି ଜଣେ ଅଭିଶପ୍ତ ଶୈବ, ଠିକ୍ ଏତିକି ଆମେ ଜାଣିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରତ୍ନ ଓଡ଼ିଆଣୀ ଚୁଡ଼ି ମଥାରେ ସିମନ୍ତି, ତ ଏଇ ଯେଉଁ ପଦଟା ରହିଲା ଏଥିରେ ଏଇ ଓଡ଼ିଆଣୀ ଶବ୍ଦର ଅର୍ଥ କ'ଣ, ଏଇ ପ୍ରଶ୍ନ ଦିଆଯାଇଛି। ତେବେ ଏଇ ଓଡ଼ିଆଣୀ ଶବ୍ଦର ଅର୍ଥ ପିଲେ ଆମର କ'ଣ ନା କଟି ମେଖଳା। ଏଇ ପଦଟା ଆମର କଳସା ଚୁତିସାରୁ ନିଆ ହେଇଛି, ଯେତେବେଳେ କି ପାର୍ବତୀଙ୍କୁ ତାଙ୍କର ସଖୀମାନେ ସୁବେଶ କରାଉଛନ୍ତି ସେତେବେଳକୁ ବିଭିନ୍ନ ଅଳଙ୍କାର ମାନ ସେ ପିନ୍ଧାଉଛନ୍ତି, ନାସାରେ ଗଜମୋତି ପିନ୍ଧାଉଛନ୍ତି, ଏଇଭଳିଆ ବିଭିନ୍ନ ପ୍ରକାରର ଅଳଙ୍କାର ମାନ ପିନ୍ଧାଉଛନ୍ତି, ସେଇଠୁ ଏଇଟା ନିଆଯାଇଛି। ଆଉ ଗୋଟେ ଜାଗାରେ ବି ତମେ ଲକ୍ଷ୍ୟ କରିଥିବ ଯେ ଯେତେବେଳେ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଲେଖା ହେଉଛି ସେଥିରେ କ'ଣ କୁହାହେଉଛି ନା ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଓଢ଼ିଆଣୀ, ତ ଏଥିରୁ ଆମେ କ୍ଲିଅର ହେଇପାରୁଛନ୍ତି ଯେ ଏଇଟା ଅଣ୍ଟାରେ ପିନ୍ଧାଉଥିବା ବା କଟିରେ ପିନ୍ଧାଉଥିବା ଗୋଟିଏ ଅଳଙ୍କାର ବିଶେଷ। ପରବର୍ତ୍ତୀ ପ୍ରଶ୍ନ ପିଲେ, ପ୍ରଶ୍ନ ଦିଆଗଲା କ'ଣ ଦେଖ ନା ଅର୍ଥ କୋଇଲି, ଏଠି ଟିକିଏ ଭୁଲ ଅଛି, ଅର୍ଥ କୋଇଲିଟା, ତ ଏଇ ଅର୍ଥ କୋଇଲି କେଉଁ କୋଇଲିର ଟୀକା ଗ୍ରନ୍ଥ, ବହୁତ ସହଜ ପ୍ରଶ୍ନ, କେଶବ କୋଇଲିର ଟୀକା ଗ୍ରନ୍ଥ ଏଇଟା ହେଉଛି ଆମର ଅର୍ଥ କୋଇଲି। ଆଉ ଅର୍ଥ କୋଇଲି ସମ୍ପର୍କରେ ମଧ୍ୟ ମୁଁ ପୂର୍ବରୁ ଆଲୋଚନା କରିଛି, ଯଦି ତାହା ଦେଖିନ ତାହେଲେ ନିଶ୍ଚୟ ଦେଖିନେବ। ପରବର୍ତ୍ତୀ ପ୍ରଶ୍ନ ରହିଲା ପ୍ରସ୍ତାବ ଚିନ୍ତାମଣି ଗ୍ରନ୍ଥର ରଚୟିତା କିଏ, ତେବେ ପ୍ରସ୍ତାବ ଚିନ୍ତାମଣି ଗ୍ରନ୍ଥର ରଚୟିତା ହେଉଛନ୍ତି ପିଲେ ନୀଳାମ୍ବର ବିଦ୍ୟାଧର। ସେମିତି ହାସ୍ୟ କଲ୍ଲୋଳ କାହାର ରଚନା, ହାସ୍ୟ କଲ୍ଲୋଳ ହେଉଛି ବଳଦେବ ରଥଙ୍କର ରଚନା। ସେମିତି ହିଁ କେଳିକଳାନିଧିର ରଚୟିତା କିଏ, କେଳିକଳାନିଧିର ରଚୟିତା ହେଉଛନ୍ତି ପିଲେ ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ, ଓଡ଼ିଆ ତେଲଙ୍ଗୀ ଯେ ନାଗେରୀ ଦକ୍ଷିଣୀ କନାଉଜ ଆହରଣ ଗୌଡ଼ି ଆଚକ୍ରାଇଣୀ, ଏଇ ଯେଉଁ ପଦଟା ରହିଲା ଏଇ ପଦଟି କାହାର ରଚନା, ତେବେ ଏ ପଦ ହେଉଛି ପିଲେ ଆମର ସାରଳା ଦାସଙ୍କର ରଚନା। ଆଉ ଏଇ ପଦ ଆଧାରରେ ହିଁ କୁହାହେଉଛି ଯେ ସାରଳା ଦାସଙ୍କ ସମୟ ବେଳକୁ ଆମର ଯେଉଁ ବିଭିନ୍ନ ଭାଷା ବା ପ୍ରାନ୍ତୀୟ ଭାଷାମାନେ ଗୋଟେ ଗୋଟେ ସ୍ୱତନ୍ତ୍ର ରୂପ ପାଇ ସାରିଥିଲେ ବୋଲି କୁହାହେଉଛି, ଯେଉଁ ଦକ୍ଷିଣୀ ତେଲଙ୍ଗୀ ଏଇସବୁ ଭାଷା କଥା କୁହାହେଉଛି, ଏଇଠି ହିଁ କୁହାହେଉଛି ଯେ ଯେଉଁ ପ୍ରାନ୍ତୀୟ ଭାଷାମାନ ରହିଛି ସେମାନେ ଗୋଟେ ଗୋଟେ ସ୍ୱତନ୍ତ୍ର ରୂପ ପାଇ ସାରିଥିଲେ। ନେକ୍ସଟ କୁହାଗଲା, ବିବାହ ପାଇଁ ଆସିଥିବା ବରର ହାତ ଗୋଡ଼ କେଉଁଭଳି ଦେଖାଯାଉଥିଲା, ଏଇଠି ଆମର କଳସ ଚୌତିଶ ଆଡ଼କୁ ଆମେ ଯାଉଛନ୍ତି ପିଲେ, ଯେତେବେଳେ କି ବୃଦ୍ଧ ବେଶ ନେଇକି ଆସିଛନ୍ତି ମହାଦେବ ବିବାହ ପାଇଁ, ତ ଏଇଠି ସେଇ ବିବାହ ପାଇଁ ଯେଉଁ ବର ଆସିଛି ତାର ହାତ ଗୋଡ଼ କେଉଁଭଳି ଦେଖାହେଉଛି ବୋଲି କୁହାଯାଇଛି, ତ ସଣ ଫୁଲ ଭଳି, ଏଠି ଯେଉଁ ବଣ ଫୁଲ ହେଇଯାଇଛି ଏଇଟା ଟିକେ ଭୁଲ ଅଛି ବୋଲି, ଏଇଟା ସଣ ଫୁଲ କର୍ଣ୍ଣବ, ତ ସଣ ଫୁଲ ଭଳିଆ ଦେଖାଯାଉଥିଲା ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ କାଳ୍ପନିକ ଛନ୍ଦବଦ୍ଧ ରଚନା
କେଉଁଠି? ତ ପ୍ରଥମ କାଳ୍ପନିକ ଛନ୍ଦବୋଧ କଥା ଯଦି ପତ୍ର ହେଉଛି ବୋଲେ ସେ ହେଉଛି ଆମର କଳ୍ପଲତା, ଠିକ ଅଛି। ତେବେ ଏଠି ଆଉ ଗୋଟେ ପ୍ରଶ୍ନ ରହିବ, ଏଇଠି ତ ମୁଁ ପଚାରିଲି ଯେ କାଳ୍ପନିକ ଛନ୍ଦବୋଧ ରଚନା କଥା, ତେବେ ମୋର ଆଉ ଗୋଟେ ପ୍ରଶ୍ନ ରହିବ ଯେ ପ୍ରଥମ ଛନ୍ଦବୋଧ ରଚନା କେଉଁଟା, ତାହା ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ସେମିତି ପରବର୍ତ୍ତୀ ପ୍ରଶ୍ନ, ସୁଭଦ୍ରା ହରଣ ପ୍ରସଙ୍ଗ ସାରଳା ମହାଭାରତର କେଉଁ ପର୍ବରେ ରହିଛି? ତ ସୁଭଦ୍ରା ହରଣ ପ୍ରସଙ୍ଗ କଥା ଯଦି ଆମକୁ ପଚରା ହେଉଛି ତାହେଲେ ଆମେ ସମସ୍ତେ ଜାଣିଛନ୍ତି ଯେ ଏଇଟା ଆମର ମଧ୍ୟ ପର୍ବର ବିଷୟ ରହିଛି। ଆଉ ଏଇ ଯେଉଁ ମଧ୍ୟ ପର୍ବ ରହିଛି ଏଇଟା ହେଉଛି ସାରଳା ଦାସଙ୍କର ଗୋଟେ ମୌଳିକ ସଂଯୋଜନା ବୋଲି କହିପାରିବା, ବା ଏଇ ପର୍ବଟା ଆମର ସେ କ'ଣ କରିଛନ୍ତି ନା ଯେଉଁ ଆରମ୍ଭ ପର୍ବ ରହିଛି ସେଥିରୁ ବିଷୟ ନେଇକି ସେ ଲେଖିଛନ୍ତି ବା ଆଦି ପର୍ବରୁ। ପରବର୍ତ୍ତୀ, କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କରମହୀନ ଜନ କାକୁସ୍ତ ଭର ହୋଇ କର ଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ। ତେବେ ଏଇ ଯେଉଁ ଉଦ୍ଧୃତିଟା କେଉଁ ଚୌତିଶାର ବୋଲି ପ୍ରଶ୍ନ ରହିଛି, ତେବେ ଏଇଟା ବହୁତ ସହଜ ପ୍ରଶ୍ନ ବୋଲେ ଆମର ଆର୍ତ୍ତତ୍ରାଣ ଚୌତିଶାରୁ ଏହି ଉଦ୍ଧୃତି ନିହା ହେଇଛି, ଯାହାକି ଦୀନକୃଷ୍ଣ ଦାସଙ୍କର ରଚନା, ଆଉ ଏହାକୁ ଜଣାଣ ଚୌତିଶା ବୋଲି ମଧ୍ୟ କୁହାଯାଇଥାଏ। ଆଉ କୃପା ସିନ୍ଧୁ ବିଜ୍ଞପ୍ତି ବୋଲି ଯେଉଁ ଗୋଟେ ଲେଖା ତାଙ୍କର ରହିଛି ତାହାର ହିଁ ଓଡ଼ିଆ ରୂପାନ୍ତର ବୋଲି ମଧ୍ୟ ଆକୁ ଆମେ କହିପାରିବା। ସେମିତି ପରବର୍ତ୍ତୀ ପ୍ରଶ୍ନ ପିଲେ ରହିଲା କ'ଣ ଦେଖ ନା, ଆର୍ତ୍ତତ୍ରାଣ ଚୌତିଶ ସମ୍ପର୍କରେ କେଉଁଟି ଭୁଲ? ଏଠି ମଧ୍ୟ ଆମେ ସବୁ ଜିନିଷ ପାଇଯିବା ଏଥିରେ। ତ ପ୍ରଥମ କଥା କୁହାଗଲା କ'ଣ ଦେଖ ନା, ସଂସ୍କୃତର କୃପା ସିନ୍ଧୁ ବିଜ୍ଞପ୍ତିର ଓଡ଼ିଆ ଅନୁବାଦ, ଦୀନକୃଷ୍ଣ ଦାସଙ୍କ ରଚନା, ମହାଦେବଙ୍କ ସ୍ତୁତି ଏବଂ ଗରୁଡ଼ ସ୍ତମ୍ଭ ସନ୍ନିଧାନରେ ଜଣାଣ, ତ ଏଇଟା ବହୁତ ସାଧାରଣ, ଏ ଯେଉଁ ମହାଦେବଙ୍କ ସ୍ତୁତି ଏଇଟା ହିଁ ଆମର ଭୁଲ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ରସ ପଞ୍ଚକର ରଚୟିତା କି? ପ୍ରଶ୍ନ ଦିଆହେଲା କ'ଣ ପିଲେ ନା, ଯେଉଁ ରସପଞ୍ଚକର ହେଉଛି ରସପଞ୍ଚକର ରଚୟିତା କି? ତ ରସପଞ୍ଚକର ରଚୟିତା ଆମେ ଜାଣନ୍ତି ଉପେନ୍ଦ୍ର ଭଞ୍ଜ। ସେମିତି ପରବର୍ତ୍ତୀ ପ୍ରଶ୍ନ, ଅମ୍ବିକା ବିଳାସ କାହାର ରଚନା? ତ ଏଇ ଯେଉଁ ଅମ୍ବିକା ବିଳାସ ଇଏ ହେଉଛି ଆମର ବ୍ରଜନାଥ ବଡ଼ଜେନାଙ୍କର ରଚନା, ଆଉ ଅ ଆଦ୍ୟ ଅକ୍ଷରର ରଚୟିତା ଲେଖା ହେଇଛି ଏଇ ରଚନାଟି। ତେବେ ଏଇଠି ତମମାନଙ୍କ ପାଇଁ ମୋର ପ୍ରଶ୍ନ ରହିବ, ତାର ବିଷୟ କ'ଣ ରହିଛି ତାହା ତମମାନେ ମୋତେ ଅତି ସର୍ଟରେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ ରହିଲା, ଶିଶୁବେଦ ଅମରକୋଶ ଗୀତା ଆଦି କେଉଁ ଧର୍ମ ଚେତନା ଆଧାରିତ ରଚନା? ତ ବହୁତ ସିମ୍ପଲ କ୍ୱେଶ୍ଚିନ୍, ନାଥ ଧର୍ମ ଆଧାରିତ ରଚନା ଏଗୁଡ଼ିକ। ପରବର୍ତ୍ତୀ, ଧୀରେ ଘେନା କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ତେବେ ଏଇଟା ଆମର କେଉଁ କାବ୍ୟର ଅଂଶ ବୋଲି ପ୍ରଶ୍ନ ଦିଆଯାଇଛି। ତେବେ ଏଇଟା ହେଉଛି ଆମର କେଉଁ କାବ୍ୟର ଅଂଶ ପିଲେ ନା, ବିଦଗ୍ଧ ଚିନ୍ତାମଣି କାବ୍ୟର ଇଏ ଗୋଟେ ଅଂଶ। ପରବର୍ତ୍ତୀ, ରସ ପଞ୍ଚାଧ୍ୟାୟୀ ସମ୍ପର୍କରେ କୁହାଯାଇଛି, ଏ ଯେଉଁ ରସ ପଞ୍ଚାଧ୍ୟାୟୀ ଭାଗବତର କେଉଁ ସ୍କନ୍ଦର ବିଷୟକୁ ନେଇକି ରଚନା କରାହେଇଛି? ତ ଏଇଟା ଆମେ ସମସ୍ତେ ଜାଣନ୍ତି ଏଇ ରସ ପଞ୍ଚାଧ୍ୟାୟୀ ଆମର ଦଶମ ସ୍କନ୍ଦ ଯେଉଁ ରହିଛି ଭାଗବତର, ସେଇ ଦଶମ ସ୍କନ୍ଦରେ ଆମେ ଦୁଇଟା ଲୀଳା ଦେଖିବାକୁ ପାଆନ୍ତି, ଗୋଟେ ହେଉଛି ଗୋପଲୀଳା ଆଉ ଗୋଟେ ହେଉଛି ଦ୍ୱାରକା ଲୀଳା। ତ ଏଇ ଯେଉଁ ଗୋପଲୀଳାର ବିଷୟ ରହିଛି ତାର ତିରିଶରୁ ନେଇକି ଚଉତିରିଶ ଯେଉଁ ପାଞ୍ଚଟା ଅଧ୍ୟାୟ ସେଥିରେ ଆମର ବିଷୟଟାକୁ ରସ ପଞ୍ଚାଧ୍ୟାୟୀ ବୋଲି କୁହାଯାଇଥାଏ। ପରବର୍ତ୍ତୀ, ଗୋପକେଳି କାବ୍ୟ କାହାର ରଚନା? ଆଚ୍ଛା ହଁ, ଆଉ ଗୋଟେ ପ୍ରଶ୍ନ ରହିବ, ଏଇ ଯେଉଁ ରସ ପଞ୍ଚାଧ୍ୟାୟୀ କାହାର ରଚନା ତାହା ତମମାନେ ମୋତେ ନିଶ୍ଚୟ କହିବ ମଧ୍ୟ, ଭାଗବତ କଥା ତ କହିଦେଇଛି, ତମମାନଙ୍କ ପାଇଁ ଗୋଟେ ସାଧାରଣ ପ୍ରଶ୍ନ ଏଠି ରହିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ ଆମର କ'ଣ ରହିଲା ଦେଖ, ଗୋପକେଳି କାବ୍ୟ କାହାର ରଚନା? ତ ଏଇ ଗୋପକେଳି ଆମର ହେଉଛି ନରସିଂହ ସେନଙ୍କର ରଚନା। ସେମିତି ଚମ୍ପାନଗରୀ କେଉଁ କାବ୍ୟର ପୃଷ୍ଠଭୂମି? ଟିକେ ସମୟ ଆଗରୁ ଆମେ ଆଲୋଚନା କରିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କଥା, ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛି ଏଇ କାବ୍ୟର ମାନେ ଚମ୍ପାନଗରୀର ପୃଷ୍ଠଭୂମିରେ ରଚିତ। ପରବର୍ତ୍ତୀ, ତୃତୀୟ ଲିଖନ କଲେ ଶ୍ରୀ ଭାଗବତ? ତ ଏଇଠି ବହୁତ ସାଧାରଣ ପ୍ରଶ୍ନ, ଏଇଟା ସାରଳା ଦାସଙ୍କର ଏହି ପଦ ଯେଉଁଥିରେ କି ସେ ନିଜର ଲେଖାମାନଙ୍କ ସମ୍ପର୍କରେ କହୁଛନ୍ତି ଚଣ୍ଡୀପୁରାଣରେ। ପରବର୍ତ୍ତୀ, ନୃସିଂହ ପୁରାଣ କାହାର ରଚନା? ତ ନୃସିଂହ ପୁରାଣ ହେଉଛି ପିଲେ ପୀତାମ୍ବର ଦାସଙ୍କର ଲେଖା। ସେମିତି ଏହି ରାଘବ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ତ ରାଘବ ବିଳାସ ହେଉଛି 52 ଛାନ୍ଦ ବିଶିଷ୍ଟ, କିନ୍ତୁ ତମମାନଙ୍କ ପାଇଁ ମୋର ପ୍ରଶ୍ନ ଯେ ରାଘବ ବିଳାସ କାବ୍ୟ କାହାର ରଚନା ତାହା ତମମାନେ ମୋତେ ଜଣାଇବ। ପରବର୍ତ୍ତୀ, ପ୍ରେମ ପଞ୍ଚାମୃତଟି ରଚନାଟି କାହାର? ତ ପ୍ରେମ ପଞ୍ଚାମୃତର ରଚୟିତା ହେଉଛନ୍ତି ପିଲେ ଭୂପତି ପଣ୍ଡିତ। ସେମିତି ହିଁ, କେଉଁଟି ଏକ ପୌରାଣିକ କାବ୍ୟ ନୁହେଁ? ତ କେଉଁଟି ଏକ ପୌରାଣିକ କାବ୍ୟ ନୁହେଁ, ସେ ହେଉଛି ଆମର ରସନିଧି। ଏଇଟା ରସନିଧି କୁହାଯାଇଛି, ରସବିଧି ଭୁଲ ହେଇଯାଇଛି, କିନ୍ତୁ ଛାନ୍ଦଭୂଷଣ, ଅବନାରସ ତରଙ୍ଗ ଆଉ କଳା କୌତୁକ ଏସବୁ ଗୁଡ଼ାକ ଆମର ପୌରାଣିକ କାବ୍ୟ। ପରବର୍ତ୍ତୀ, କେଉଁଟି ଶୈବଧର୍ମୀ ରଚନା ନୁହେଁ ବୋଲି ପ୍ରଶ୍ନ ଦିଆଯାଇଛି? ତ କଳସ ଚୌତିଶା, ରୁଦ୍ରସୁଧାନିଧି, ମହାଭାବ ପ୍ରକାଶ, ସୋମନାଥ ବ୍ରତ କଥା ଅପସନ୍ସ ଆମକୁ ଦିଆଯାଇଛି, ତ ଆମେ ସମସ୍ତେ ଜାଣନ୍ତି ଏଗୁଡ଼ାକ ସବୁ ଆମର ଶୈବଧର୍ମୀ ସାହିତ୍ୟ, ମହାଭାବ ପ୍ରକାଶ ଶୈବଧର୍ମୀ ସାହିତ୍ୟ ନୁହେଁ।
ତେବେ ଏଇ ମହାଭାବ ପ୍ରକାଶର ରଚୟିତା କିଏ ତାହା ବି ତୁମେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ, କେଉଁଟି ଚୈତନ୍ୟ ଦାସଙ୍କ ରଚନା ନୁହେଁ ବୋଲି ପ୍ରଶ୍ନ ଦିଆଯାଇଛି। ତ ଯେଉଁ ବିଚିତ୍ର ରାମାୟଣ ରହିଲା, ଇଏ ଚୈତନ୍ୟ ଦାସଙ୍କ ରଚନା ନୁହେଁ। ସେମିତି ହିଁ ଶ୍ରୀ ଚୈତନ୍ୟ ଭାଗବତ କାହାର ରଚନା? ତ ଶ୍ରୀ ଚୈତନ୍ୟ ଭାଗବତର ରଚୟିତା ହେଉଛନ୍ତି ପିଲା ଆମର ଈଶ୍ୱର ଦାସ। ପରବର୍ତ୍ତୀ ପ୍ରଶ୍ନ, ଗୋପୀ ଭାଷା କାହାର ରଚନା? ତ ଏ ଗୋପୀ ଭାଷାର ରଚୟିତା ହେଉଛନ୍ତି କିଏ? ନା ଦନା ଇ ଦାସ। ଏଇଟା ଦନା ର ନୁହେଁ ପିଲା, ଦନା ଇ ଦାସ। ପୁଣି ପୂର୍ଣ୍ଣତମ ଚନ୍ଦ୍ରୋଦୟର ରଚୟିତା କିଏ? ପୂର୍ଣ୍ଣତମ ଚନ୍ଦ୍ରୋଦୟର ରଚୟିତା ହେଉଛନ୍ତି ପିଲେ ବୃନ୍ଦାବତୀ ଦାସୀ। ଏଇଟା ଆମେ ସମସ୍ତେ ଜାଣିଛନ୍ତି। ରାଇଟ୍ ଆନ୍ସର ଅପସନ୍ ଥ୍ରୀ, ବୃନ୍ଦାବତୀ ଦାସୀ। ପରବର୍ତ୍ତୀ, କେଉଁଟି ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମାଙ୍କ ରଚନା ନୁହେଁ? ତ ବ୍ରଜବିହାର ଯେଉଁ ରହିଛି ସେଇଟା ଆମର ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମାଙ୍କ ରଚନା ନୁହେଁ। ତେବେ ଏଇ ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା ଆମର ଓଡ଼ିଆ ସାହିତ୍ୟରେ ବା ମଧ୍ୟଯୁଗୀୟ ସାହିତ୍ୟରେ ଜଣେ ପ୍ରତିଷ୍ଠିତ ରଚୟିତାଙ୍କର ଗୁରୁ ଥିଲେ। ତେବେ ସେ କାହାର ଗୁରୁ ତାହା ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଭକ୍ତଚରଣ ଦାସଙ୍କ ରଚନା ନୁହେଁ? ତ ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନୋହ ଶିକ୍ଷା ଏସବୁ ଗୁଡ଼ାକ ଆମେ ଦେଖିବାକୁ ପାଇଛନ୍ତି। ତ ଆମେ ସମସ୍ତେ ଜାଣନ୍ତି ଏଇ ଗୋପମଙ୍ଗଳ ହେଲା, ମଥୁରା ମଙ୍ଗଳ ହେଲା ବା ମନୋହ ଶିକ୍ଷା ହେଲା, ଏସବୁ ଗୁଡ଼ାକ ହେଉଛି ଆମର କାହାର ନା ଭକ୍ତଚରଣ ଦାସଙ୍କ ରଚନା। କିନ୍ତୁ ଚିତା ଆଉ ଚନ୍ଦ୍ରୋଦୟ ଭକ୍ତଚରଣ ଦାସଙ୍କ ରଚନା ନୁହେଁ। ଆ ସାଙ୍ଗରେ ଆହୁରି କଳାକଳେବର ଚଉତିଶାକୁ ମଧ୍ୟ ଆମେ ଦେଖିଛନ୍ତି, ଯେଉଁଟାକି ଆମର ଭକ୍ତଚରଣ ଦାସଙ୍କ ରଚନା। ସେମିତି ହିଁ ଦାଢ଼୍ୟତା ଭକ୍ତି ରସାମୃତ ଏଇଟାର ରଚୟିତା ଆମର କିଏ? ପ୍ରଶ୍ନ ଦିଆଯାଇଛି, ଅପସନ୍ ସି ଦିଆଯାଇଛି ବନମାଳୀ ଦାସ, ଅରକ୍ଷିତ ଦାସ, କୃଷ୍ଣ ସିଂହ ଆଉ ରାମ ଦାସ। ତ ଆମେ ସମସ୍ତେ ଜାଣନ୍ତି ରାମ ଦାସ ଯିଏ ରହିଥିଲେ ସିଏ ହେଉଛନ୍ତି ଆର କ'ଣ ନା ଏଇ ଦାଢ଼୍ୟତା ଭକ୍ତି ରସାମୃତର ରଚୟିତା। ପରବର୍ତ୍ତୀ, ଆହେ ପ୍ରଭୁ କଳାଶ୍ରୀ ମୁଖ ଏଇ ଯେଉଁ ପଦଟା ରହିଲା ବା ପଦାବଳୀ ସାହିତ୍ୟରୁ ଏଇଟା ଆମକୁ ନିଆଯାଇଛି, ଏଇ ପଦାବଳୀ ସାହିତ୍ୟଟା କାହାର? ତ ବନମାଳୀ ଦାସଙ୍କର ହେଉଛି ପିଲେ ଏହି ପଦାବଳୀ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମାବତୀ ଅଭିଳାଷ ଏଇଟା କାହାର ରଚନା? ତ ଏହାର ରଚୟିତା ହେଉଛନ୍ତି କିଏ? ନା ନିଶଙ୍କ ରାୟ ରାଣୀ। ତେବେ ଏତିକି ହେଉଛି ପିଲେ ଆମର ଆଜିର ପ୍ରଶ୍ନ ଉତ୍ତର। ଆମେ ଆଜି ଦେଖିଲେ 100ଟି ପ୍ରଶ୍ନ ୟୁନିଟ୍ 2 ସମ୍ପର୍କରେ ବା ଆମର ଯେଉଁ ନେଟ୍ର ସିଲାବସ୍ ରହିଛି ତା'ର ୟୁନିଟ୍ 2 ସମ୍ପର୍କରେ। ତ ଏଇଭଳି ହିଁ ଆମେ ଯଦି ପ୍ରାକ୍ଟିସ୍ ସେଟ୍ ତୁମମାନେ ପର୍ଚେଜ୍ କରିବାକୁ ଚାହୁଁଥାଏ ତାହେଲେ ପ୍ରାକ୍ଟିସ୍ ସେଟ୍ ଆମ ପାଖରେ ଆଭେଲେବଲ୍ ଅଛି। ପୁଣି ଯଦି ତୁମମାନେ ଜୁନ୍ 2024 ସେସନ୍ ପାଇଁ ନେଟ୍ ପାଇଁ ପ୍ରିପେୟାର କରିବାକୁ ଚାହୁଁଥାଅ ତାହେଲେ ଆମ ପାଖରେ ତା ପାଇଁ ପେଇଡ୍ କୋର୍ସେସ୍ ଆଭେଲେବଲ୍ ଅଛି। କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଅ କିମ୍ବା ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ୍ ଗ୍ରୁପ୍ରେ ମୋ ସହିତ ନିଶ୍ଚୟ ଜଏନ୍ କର। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ୟୁନିଟ୍ ଗୁଡ଼ାକ ସମ୍ପର୍କରେ ଆଲୋଚନା କରିବା। ଆଜିର ଆଲୋଚନା ଏତିକି। ଆଲୋଚନାଟି କିପରି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।